السلام عليكم ورحمة الله أشهد أن لا إله إلا الله وحده لا شريك له وأشهد أن محمدا ورسوله. أمّا بعد فأعوذ بالله من الشيطان الرجيم بسم الله الرحمن الرحيم الحمد لله رب العالمين الرحمن الرحيم مالك يوم الدين إياك نعبد وإياك نستعين اهدنا الصراط المستقيم صراط الذين أنعمت عليهم غير المغضوب عليهم विगत खुद्वारे हजत उमर रजाताला जीवनी चर्चा चाहिँ क्रम यहाँ अवशिष्टाश चर्चा कि जे बि असलालमा निज पिता वर्णना हजत उमर रजाताला सहित मदिनहरू तिन माइल दूरत अवस्थित सरार नामक स्थानले ସେଠାରେ ସେ ଦେଖିଲେ ଯେ ଜଣେ ମହିଳା ସହିତ ତା'ର ପିଲାମାନେ ଅଛନ୍ତି ଏବଂ ଚୁଲି ଉପରେ ହାଣ୍ଡିଟିଏ ବସିଛି ପିଲାମାନେ ଭୋକ ଭୋକରେ ଆଉଟୁ ପାଉଟୁ ହୋଇ ଭୋ ଭୋ ହୋଇ କାନ୍ଦୁଛନ୍ତି ହଜା ତୁମର ରଜା ତାଲା ଉକ୍ତ ମହିଳାଙ୍କୁ ପଚାରିଲେ ଏହି ହାଣ୍ଡିରେ କ'ଣ ବସିଛି ସେହି ମହିଳା ଜଣକ ଉତ୍ତର ଦେଲେ ତହିଁରେ କେବଳ ପାଣି ହିଁ ରହିଛି ଯଦ୍ଵାରା ମୁଁ ନିଜ ପିଲାମାନଙ୍କୁ ସାନ୍ତନା ଦେବାକୁ ଚାହୁଁଛି କାରଣ ସେମାନେ ଯେପରି ଶୋଇପଡ଼ନ୍ତୁ ଅଲ୍ଲା ତାଲା ଆମମାନଙ୍କ ମଧ୍ୟରେ ଓ ହଜତ ଉମର ଯେଲାଙ୍କ ମଧ୍ୟରେ ବିଚାର କରିବେ ଯାହାଙ୍କ ଯୋଗୁଁ ଆମେ ଏହି ଦିନ ଦେଖିବାକୁ ପାଉଛୁ ହଜତ ଉମର ରଜେତାଲା କହିଲେ ହେ ନାରୀ ଅଲ୍ଲା ତାଲା ତୁମ ଉପରେ ଦୟାବତୀର୍ଣ୍ଣ କରନ୍ତୁ ତୁମ ଅବସ୍ଥା ସମ୍ପର୍କରେ ଉମର ରଜେତାଲାଙ୍କୁ କିପରି ଜ୍ଞାତ ହୋଇପାରିବ ସେହି ମହିଳା ଜଣକ କହିଲେ ଆପଣ ସମସ୍ତ ପ୍ରସଙ୍ଗର ନିରୀକ୍ଷକ ଅଟନ୍ତି ଏବଂ ଆମମାନଙ୍କ ଠାରୁ ଅଭିଜ୍ଞ ଅଟନ୍ତି ଅର୍ଥାତ୍ ହଜତୁମ ରଜାତାଲା ଅସଲମ୍ କହନ୍ତି ଯେ ହଜତୁମ ରଜାତାଲା ମକ୍କା ଓ ମଦିନା ମଧ୍ୟରେ ଅନେକ ପାନ୍ଥଶାଳା ନିର୍ମାଣ କରିଥିଲେ ଯେଉଁଠି ଯାତ୍ରୀମାନଙ୍କର ଆବଶ୍ୟକତା ନିମନ୍ତେ ପ୍ରତ୍ୟେକ ବସ୍ତୁ ଉପଲବ୍ଧ ଥିଲା ହଜତୁମର ଯୋତାଲା ଶୀଘ୍ର ଶୀଘ୍ର ଚାଲି ଗହମ ଗୋଦାମରେ ପହଞ୍ଚିଲେ ଅର୍ଥାତ୍ ସେହି ନାରୀଙ୍କ ଘରଠାରୁ ବାହାରି ମଦିନା ଫେରିଆସିଲେ ଏବଂ ଏକ ବସ୍ତା ଶସ୍ୟ ଡବାଏ ତେଲ ମସଲା ବନସ୍ପତି ଘିଅର ଥଳି ଧରି କହିଲେ ଏ ସମସ୍ତ ଜିନିଷ ମୋ ହାତରେ ଧରାଇ ଦିଅ ଅସଲମ୍ କହିଲେ ହୁଜୁର ଏସବୁ ସାମଗ୍ରୀ ମୁଁ ଉଠାଇ ନେଉଛି କିନ୍ତୁ ହଜ ତୁମ ର ଯା ତାଲା ଦୁଇ ତିନି ଥର କହିଲେ ନା ଏ ସମସ୍ତ ଜିନିଷ ମୋ ହାତକୁ ଟେକି ଦିଅ ମୋର ଏଭଳି ବାରମ୍ବାର କହିବା ଯୋଗୁଁ ପରିଶେଷରେ ହଜତ ଉମର ରଜିଆ ତାଲା କହିଲେ ପ୍ରଭୁ ତୁମର ମଙ୍ଗଳ କରନ୍ତୁ କ'ଣ ତୁମେ ପ୍ରଳୟ ଦିବସ ଦିନ ମୋର ଭାରକୁ ବହନ କରିପାରିବ ଏତତ୍ ପରେ ଆପଣ ଅର୍ଥାତ୍ ହଜତ ଉମର ରଜୟା ତାଲା ଉକ୍ତ ଗହମ ବସ୍ତାକୁ ଉଠାଇ ଶୀଘ୍ର ଶୀଘ୍ର ସେହି ମହିଳା ନିକଟରେ ପହଞ୍ଚିଲେ ଆପଣ ବସ୍ତା ତାହା ନିକଟରେ ଅର୍ଥାତ୍ ଉକ୍ତ ମହିଳା ନିକଟରେ ଓହ୍ଲାଇ ସେଥିରୁ କିଛି ଅଟା ବାହାର କରି ଉକ୍ତ ମହିଳାକୁ କହିଲେ ଏହାକୁ ହାଣ୍ଡିରେ ଧୀରେ ଧୀରେ ଢାଳ ଏବଂ ମୁଁ ତୁମ ପାଇଁ ତାହାକୁ ଘାଣ୍ଟି ଦେଉଛି ଅନ୍ୟ ଏକ ସ୍ଥାନରେ ଉଲ୍ଲେଖ ରହିଛି ଯେ ହଁ ତୁମର ଯାତାଲା କହିଲେ ଉକ୍ତ ମହିଳାଙ୍କୁ ଯେ ତୁମେ ଅଟା ଢାଳ ମୁଁ ତୁମମାନଙ୍କ ସକାଶେ ହରିରା ପ୍ରସ୍ତୁତ କରିଦେଉଛି ସେଥିଅନ୍ତେ ଆପଣ ଚୁଲିରେ ଫୁଙ୍କା ମାରିଲେ ଓ ଅଗ୍ନି ପ୍ରଜ୍ବଳିତ କଲେ ଅଶ୍ଲମ୍ ବର୍ଣ୍ଣନା କରନ୍ତି ହଜତ ଉମର ଯେତେଲାଙ୍କ ବେଶ ଘନ ଦାଢ଼ି ରହିଥିଲା ମୁଁ ଦେଖିଲି ଯେ ଧୂଆଁ ଆପଣଙ୍କ ଦାଢ଼ିରୁ ବାହାରୁଛି ଅର୍ଥାତ୍ ଚୁଲିରୁ ଯେଉଁ ଧୂଆଁ ବାହାରୁଛି ତାହା ଆପଣଙ୍କ ମୁଖ ଓ ଦାଢ଼ିରେ ପ୍ରବେଶ କରିଥିଲା ଯେତେବେଳେ ଖାଦ୍ୟ ପ୍ରସ୍ତୁତ ହୋଇଗଲା ହଜତ ଉମର ଯେତେଲା ହାଣ୍ଡିକୁ ଚୁଲ୍ହିରୁ ଓହ୍ଲାଇ ଆଣିଲେ ସେଥିଅନ୍ତେ ଆପଣ କହିଲେ ଗୋଟିଏ ପାତ୍ର ଆଣ ଉକ୍ତ ମହିଳା ଜଣକ ଆଣି ଗୋଟିଏ ପାତ୍ର ଦେଲେ ଆପଣଙ୍କୁ ସେଥିରେ ହଉ ତୁମର ଯେତେଲା ଖାଦ୍ୟ ଢାଳି କହିଲେ ଏସବୁ ନେଇ ନିଜ ପିଲାମାନଙ୍କୁ ଖୁଆ ମୁଁ ତୁମ ପାଇଁ ଆଉ କିଛି ହରିରା କାଢ଼ି ଦେଉଛି ତାହାକୁ ତୁମେ ତାହାକୁ ମୁଁ ତୁମ ପାଇଁ ଥଣ୍ଡା କରୁଛି ଏବଂ ଆପଣ ଉକ୍ତ ମହିଳାଙ୍କ ପାଇଁ ସେହି ହରିରା ଥଣ୍ଡା କରି ଚାଲିଥିଲେ ଯେ ପିଲାମାନେ ପେଟ ଭରି ଖାଦ୍ୟ ଖାଇନେଲେ ଆସଲମ୍ କୁହନ୍ତି ତାପରେ ଆପଣ ଛିଡ଼ା ହେଲେ आपण को देख ड़ा हो गली एक्त महिला जनक ताला आपण को यार उत्तम प्रतिफल प्रदान करतु तुम्हें एपाय अमीरु मुमिन सुफल अधिक उपयोगी प्रार्थी एज तुम रजता कहले भल कथा कह जिते तुम्हें अमीरुल मुमिनी को निकट को जीव से मत से देखने वे उमर गोटे को चली जात महिला आड़ को चाह बसीगले मु कहिले हुजूर आउ किछि काम बाकी रहिला कि किंतु हुजूर मते किछि कहिले नहीं किछि उत्तर देले नहीं मु देखिलि जे पिला माने परस्पर सह खेलिबा आरंभ करि देले ओ आनंद उल्लासित तो होई निश्चिंत तो होई सोई पड़िले हजरत उमर रजा तला प्रभु को कृतज्ञता ज्ञापन कले एवं ओआड़ को चाह कहिले हे असलम भोक जोगु एही पिला माने न सोई कांदू थिले मु एहा पसंद कली नहीं ଯେପର୍ଯ୍ୟନ୍ତ ଏମାନଙ୍କୁ ନିଶ୍ଚିନ୍ତ ହୋଇ ଶୋଇପଡ଼ିବାର ଦେଖିନାହିଁ ସେ ପର୍ଯ୍ୟନ୍ତ ଏଠାରୁ ଯିବି ନାହିଁ ହଜତ ମୁସଲିମ୍ ଔଦ ରଜାତାଲା ଏହି ଘଟଣାର ଚର୍ଚ୍ଚା କରି କୁହନ୍ତି ସାଧାରଣ ଜନତାଙ୍କ ଆବଶ୍ୟକତା ପୂରଣ କରିବା ଇସଲାମୀୟ ପ୍ରଶାସନର ପରମ କର୍ତ୍ତବ୍ୟ ଏହି ପ୍ରସଙ୍ଗରେ ହଜତ ଉମର ରଜେତାଲାଙ୍କ ଅତ୍ୟନ୍ତ ପ୍ରଭାବଶାଳୀ ଘଟଣା ରହିଛି ଏକଦା ହଜତ ଉମର ରଜାତାଲା ନଗରର ପରିକ୍ରମା କରି ଦେଖୁଥିଲେ ଯେ ଲୋକମାନେ କୌଣସି ଅସୁବିଧାର ତ ସମ୍ମୁଖୀନ ନାହାନ୍ତି ମଦିନା ଠାରୁ ତିନି ମିଲ୍ ଦୂରତାରେ ଗୋଟିଏ ଗ୍ରାମ ମରାର ଥିଲା ଅବା ଅନୁସନ୍ଧାନକାରୀ କୁହନ୍ତି ଯେ ତାହା ମରାର ନୁହେଁ ବରଂ ତାହାର ନାମ ସରାର ଥିଲା ସମ୍ଭବତଃ ଲେଖାଳି ଭୁଲବଶତଃ ମରାର ଲେଖି ଦେଇଛନ୍ତି ସେ ଯାହା ହେଉ ସେଠାରେ ଗୋଟିଏ ଘରେ ପିଲାଙ୍କ ରୋଦନର ଶବ୍ଦ ଗୁଞ୍ଜରିତ ହେଉଥିଲା ଆଉ ଯେତେ ତୁମର ଯେ ତାଲା ସେଠାକୁ ଯାଇ ଦେଖିଲେ ଯେ ଜଣେ ମହିଳା କିଛି ରୋଷେଇ କରୁଛନ୍ତି ଏବଂ ଦୁଇ ତିନି ଜଣ ଛୁଆ ଭୋ ଭୋ ହୋଇ କାନ୍ଦୁଛନ୍ତି କାରଣ ପଚାରିବାରୁ ଉକ୍ତ ମହିଳା ଜଣକ କହିଲେ ଆମେ ଦୁଇ ତିନି ବେଳା ଉପାସ ରହିଛୁ ଖାଇବା ପାଇଁ ଘରେ ଗଣ୍ଡାଏ ହେଲେ ବା ମୁଠାଏ ହେଲେ ଅନ୍ନ ନାହିଁ ଚୁଲିରେ ଖାଲି ହାଣ୍ଡିଟିଏ ବସାଇ ଦେଇଛି ଯଦ୍ଵାରା ପିଲା ପିଲାମାନେ ବାହାନା ହୋଇ ଶୋଇପଡ଼ିବେ ଏବଂ ତାଙ୍କୁ ପ୍ରତୀତ ହେବ ଯେ ଖାଦ୍ୟ ପ୍ରସ୍ତୁତ ହେଉଛି ଏକଥା ଶୁଣି ହଜ ତୁମ ରଜତାଲା ସଙ୍ଗେ ସଙ୍ଗେ ମଦିନା ଫେରିଆସିଲେ ଏବଂ ଅଟା ଘିଅ ମାଂସ ଓ ଖଜୁରୀ ଆଦି ଗୋଟିଏ ବସ୍ତାରେ ଭର୍ତ୍ତି କରି ନିଜ ସେବକଙ୍କୁ କହିଲେ ଏହା ମୋ ପିଠି ଉପରେ ରଖିଦିଅ ସେ କହିଲେ ହୁଜୁର ମୁଁ ଉଠାଇ ନେଉଛି हजत उमर रजियाताला उत्तर देले निसंदेह रूपे तुमे उठाई नेब किंतु प्रलय दिवस रे मो भार किए बहन कर प्रायश्चित तो मत ही पड़व मु स्वयं उठाई उठाईक्त महिला घरे पची हजत मुस्लिम मऊद रजियाला कहती हजत उमर कर औजस्वीता और प्रभाव द्वारा कैसर और किसरा देश मैने थरहर हो उठुते କିନ୍ତୁ ଆପଣ ଜଣେ ଗାଉଁଲି ମହିଳାର ପିଲାମାନଙ୍କୁ ଭୋକିଲା ଦେଖି ବ୍ୟସ୍ତ ବିବ୍ରତ ହୋଇ ଉଠିଲେ ସେହି ଲୋକମାନଙ୍କ ସକାଶେ ଯେଉଁମାନଙ୍କ ପକ୍ଷରେ ମନୁଷ୍ୟର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା କଷ୍ଟକର ବ୍ୟାପାର ଏବଂ ସେମାନେ ନିଜର ଆବଶ୍ୟକତାକୁ ପୂରଣ ପୂରଣ କରିବାକୁ ସକ୍ଷମ ନୁହନ୍ତି ସେମାନଙ୍କର ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିବା ଇସଲାମୀୟ ରାଷ୍ଟ୍ର ଓ ସରକାରଙ୍କ କର୍ତ୍ତବ୍ୟ अभिभावक म जौँ भत्ता प्रदान गराइ ता मठ ओ अकर्मण्य सृष्टिकरे सकाशे प्रजुज्य नुहेँ इसलाम धर्म जौठी अभावी तथा दरिद्र व्यक्ति व्यक्तिमा अवस्था पचारि बुझिप आदेश थाए लोक म अन्यको आग्र हातपातुवा बा भिक मगेको अटकै थिए एकदा हज तुम र जियाताला भिकारी भिकारिको देखिले ता थ ଅଟା ଦ୍ୱାରା ପରିପୂର୍ଣ୍ଣ ଥିଲା ତଥାପି ସେ ଭିକ ମାଗି ଚାଲିଥିଲା ଅତି ଭଜ ତୁମର ରଜାତାଲା ସେହି ବ୍ୟକ୍ତିଠାରୁ ଅଟା ଥଳିଟି ନେଇ ଓଟ ଆଗରେ ଢାଳିଦେଲେ ଏବଂ ତାକୁ କହିଲେ ଯା ଏବେ ଭିକ ମାଗିବୁ ଏପରି ହାତ ପାତୁଥିବା ବ୍ୟକ୍ତିଙ୍କୁ ସ୍ୱାବଲମ୍ବୀ କରିବାର ବ୍ୟବସ୍ଥା କରାଯାଉଥିଲା ଯେ ପରିଶ୍ରମ କରି ଅର୍ଥ ଉପାର୍ଜନ କର ଏବଂ ଖାଅ ପିଅ ନିଜ ଖର୍ଚ୍ଚ ବହନ କର ଅଧିକାଂଶ ହାତ ପତାଉଥିବା ଏହି ଉଦାହରଣ ଉପସ୍ଥାପନ କରି କହିଥାନ୍ତି ଯେ ଦେଖ ହଜତ ଉମର ରଜାତାଲା କିଭଳି ଏଥିପ୍ରତି ବିଶେଷ ଧ୍ୟାନ ଦେଉଥିଲେ ଏବଂ ଏହା ଉପରେ କାର୍ଯ୍ୟକାରୀ କରୁଥିଲେ ଏହି ଘଟଣାର ଚର୍ଚ୍ଚା କରି ଗୋଟିଏ ସ୍ଥାନରେ ଉଲ୍ଲେଖ ରହିଛି ଯେ ହଜରତ ଉମର ରଜାତାଲା ଅଭାବୀ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝି ସେମାନଙ୍କ ଆବଶ୍ୟକତା ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ଲାଗି ନିଜ ପିଠି ଉପରେ ବସ୍ତା ଲଦି ହାତରେ ଘିଅ ଡବା ଧରି ମହିଳାଙ୍କ ନିକଟରେ ପହଞ୍ଚି ଯାଉଥିଲେ ଏବଂ ସେମାନଙ୍କ ଆବଶ୍ୟକତା ପୂରଣ କରୁଥିଲେ ଏବଂ ସେ ପର୍ଯ୍ୟନ୍ତ ସେମାନଙ୍କ ନିକଟରୁ ପ୍ରତ୍ୟାବର୍ତ୍ତନ କରୁନଥିଲେ ଯେପର୍ଯ୍ୟନ୍ତ ସ୍ୱ ହସ୍ତରେ ଖାଦ୍ୟ ପ୍ରସ୍ତୁତ କରି ସେହି ଭୋକିଲା ପିଲାମାନଙ୍କୁ ବା ଖାଦ୍ୟ ଭୋକରେ ଆଉଟୁ ପାଉ ପାଉଟୁ ହେଉଥିବା ପିଲାମାନଙ୍କୁ ଖାଦ୍ୟ ଖୁଆଇ ଦେଉନଥିଲେ ଏବଂ ସେମାନେ ପେଟ ପୂରା ଖାଇ ନିଶ୍ଚିନ୍ତରେ ଶୋଇପଡ଼ୁନଥିଲେ ହଜତ ଉମର ରଜେତାଲାଙ୍କ ସ୍ୱାଧୀନପ୍ରାପ୍ତ ଦାସ ଯାହାଙ୍କ ନାମ ଅସଲମ୍ ଥିଲା ସେ ଆଉ ଏକ ଘଟଣାର ବର୍ଣ୍ଣନା କରି କହନ୍ତି ଏକଦା ବଣିକମାନଙ୍କର ଏକ ଗୋଷ୍ଠୀ ମଦିନାକୁ ଆସିଲା ହଜତ ଉମର ରଜେତାଲା ହଜତ ଅବଦୁଲ ରହମାନ ବିନ୍ ଅଫ୍ ରଜେତାଲାଙ୍କୁ ସାଥିରେ ଧରି ପ୍ରହରା ଦେବା ସକାଶେ ଘରୁ ବାହାରିଲେ ଜଣେ ଛୋଟ ଶିଶୁର କାନ୍ଦିବାର ଶବ୍ଦକୁ ହଜତ ଉମର ରଜା ତାଲା ଶୁଣି ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ ତେଣୁ ହୁଜୁର ସେହି ଶିଶୁର ମାଆକୁ ଶିଶୁର ଯତ୍ନ ନେବା ପାଇଁ କହିଲେ କିନ୍ତୁ ଛୋଟ ପିଲାଟି ସାରା ରାତି କାନ୍ଦି ଚାଲିଥିଲା ସକାଳ ହେବାକ୍ଷଣି ହଜତ ଉମର ରଜା ତାଲା ସଙ୍ଗେ ସଙ୍ଗେ ସେହି ମହିଳାର ଶିବିର ମଧ୍ୟକୁ ପ୍ରବେଶ କଲେ ଏବଂ ଶିଶୁଟିର କାନ୍ଦିବାର କାରଣ ପଚାରି ବୁଝିଲେ ସେହି ମହିଳା ଜଣକ ଉତ୍ତର ଦେଲେ ମୁଁ ଶିଶୁକୁ ମା' କ୍ଷୀର ବ୍ୟତୀତ ଅନ୍ୟ ଆହାର ପ୍ରତି আকৃষ্ট কৰিবকু পূৰ্ণ প্ৰয়াস কৰোঁ শিশুটি কেৱল তা মা ক্ষীৰ পান কৰিবি হয়তো উম ৰজিয়া তলা প্ৰশ্ন কলে তুবিধা কণ তাক তাৰ মা ক্ষীৰ কাষকি যোগাই দিয়া যাওঁ উক্ত মই জহিলে হে উমৰ আপোনাৰ সেই পিলা মানৰ ভা ধাৰ্য কৰি পেলা মানে মা ক্ষীৰ ছ কিন্তু যে মা ক্ষীৰ ছ ଆପଣଙ୍କର କୌଣସି ଯୋଜନା ବା ଓଜିଫାର ବ୍ୟବସ୍ଥା ନାହିଁ ଅତ ତୁମର ଯିଏତାଲା ସେହି ଶିଶୁର ବୟସ ପଚାରିଲେ ଏବଂ କହିଲେ ଶିଶୁକୁ ମାଆ କ୍ଷୀର ଛଡ଼ାଇବାରେ ଏତେ ଶୀଘ୍ରତା ଅବଲମ୍ବନ କର ନାହିଁ ସେହିଦିନ ଯେତେବେଳେ ଆପଣ ଲୋକମାନଙ୍କୁ ହଜର ନମାଜ ପଢ଼ାଇଲେ ସେତେବେଳେ ଜଣେ ଶିଶୁର କାନ୍ଦିବା ଯୋଗୁଁ ଆପଣଙ୍କର କିରତ୍ ଅର୍ଥାତ୍ ନମାଜରେ ପୁରାଣର ପାଠ କରିବା ସ୍ପଷ୍ଟ ହୋଇପାରୁନଥିଲା ଅର୍ଥାତ୍ ସେଥିରେ ଆପଣ ମନୋଯୋଗ କରିପାରୁନଥିଲେ ଆପଣ କହିଲେ ହେ ଉମର ଅର୍ଥାତ୍ ନିଜକୁ ସମ୍ବୋଧିତ କରି କହିଲେ ତୋର ଅନିଷ୍ଟ ହେଉ ତୁ ଅନେକ ମୁସଲମାନ ଶିଶୁଙ୍କର ହତ୍ୟା କରିଦେଇଛୁ ଏତଦ୍ ପରେ ଆପଣ ଏହି ଘୋଷଣା କରିଦେଲେ ଯେ ଛୋଟ ଶିଶୁଙ୍କୁ ମାଆ କ୍ଷୀର ଛଡ଼ାଇବାରେ ଶୀଘ୍ରତା ଅବଲମ୍ବନ କରା ନଯାଉ ମୁଁ ଆଜିଠୁ ସମସ୍ତ ଜନନବଜନ୍ମିତ ଶିଶୁମାନଙ୍କ ଓଜିଫା ଧାର୍ଯ୍ୟ କରୁଅଛି এই ঘটনাৰ চৰ্চা হজৰত মুছলিম মাউদ ৰজা তালা নিজ ভাষাৰে কৰি কিপৰি হজৰত উমৰ ৰজা তালা শিশুমানকৈ ভা ধাৰ্য কৰিলে যোন পিলা মানে কি ক্ষীৰপান কৰু মাংকৰ সেই আপোনাৰ ভত্তাৰ আয়োজন কৰিলে ব্যৱস্থা কৰিলে হজত মছিহ মৌদ আলোচলাম কাহ হদিশৰে আছুচি আম্মাৰ বি ଖାଜିମା ଖାଜିମା ବର୍ଣ୍ଣନା କରନ୍ତି ଆଉ ତୁମର ଜିଆତାଲା ଏକଦା ମୋ ପିତାଙ୍କୁ କହିଲେ ତୁମେ କ'ଣ ପାଇଁ ନିଜ ଜମିରେ ଗଛ ଲଗାଉ ନାହଁ ମୋ ପିତା ନିଜ ବଗିଚାରେ ଗଛ ଲଗାଉନଥିଲେ ଅର୍ଥାତ୍ ଯେଉଁ ବୃକ୍ଷ ଗୁଡ଼ିକ ନଷ୍ଟ ହୋଇଯାଉଥିଲା ସେହି ସ୍ଥାନରେ ନୂତନ ବୃକ୍ଷ ରୋପଣ କରୁନଥିଲେ ତେବେ ମୋ ପିତା ଉତ୍ତର ଦେଲେ କାଲି ମୁଁ ମରିଯିବି ତେଣୁ ଏହାର ମୋତେ କି ସୁଫଳ ମିଳିବ ଅର୍ଥାତ୍ ଏହି ଗଛ ଲଗାଇବାର ଏଥିରେ ହଜତ ଉମର ରଜୟାତାଲା ପୁନଶ୍ଚ କହିଲେ ତୁମ ପାଇଁ ଆବଶ୍ୟକ ଯେ ତୁମେ ଗଛ ଲଗାଅ ଏବଂ ମୁଁ ଦେଖିଲି ଯେ ଏଥିରେ ହଜରତ ଉମର ରଜାତାଲା ମୋ ପିତାଙ୍କ ସହିତ ମିଶି ଆମ ବଗିଚାରେ ଗଛ ଲଗାଉଥିଲେ ହଜରତ ମସିହ ମଉଦ ଆଲସଲାମ୍ ଏହି ଘଟଣା ଚର୍ଚ୍ଚା ଅଳସୁଆମୀ ଓ ଅବହେଳା ପ୍ରଦର୍ଶନ କରୁଥିବା ବ୍ୟକ୍ତିମାନଙ୍କ ପ୍ରସଙ୍ଗରେ ବର୍ଣ୍ଣନା କରିଛନ୍ତି ଏବଂ ଏହି ପ୍ରସଙ୍ଗରେ ଯେ ନିଜ ପୂର୍ବପୁରୁଷଙ୍କ ଦ୍ୱାରା ଲଗାଇ ଯାଇଥିବା ଗଛର ଫଳ ତୁମେମାନେ ଖାଉଛ ବର୍ତ୍ତମାନ ଯଦି ତୁମେ ଗଛ ଲଗାଇବ ତେବେ ତୁମ ପରବର୍ତ୍ତୀ ପିଢ଼ି ତାହାର ଫଳ ଖାଇବେ ହଜତ ମୁସଲିମ୍ ଔଦ ରଜେତାଲା କୁହନ୍ତି ଏକ ରାତ୍ରରେ ହଜତ ଉମର ରଜେତାଲା ଯେତେବେଳେ ନଗର ପରିକ୍ରମା କରୁଥିଲେ ଗସ୍ତ କରୁଥିଲେ ସେତେବେଳେ ଆପଣ ଜଣେ ମହିଳାକୁ ପ୍ରେମପୂର୍ଣ୍ଣ କବିତା ପଢ଼ୁଥିବାର ଶୁଣିଲେ ଅତେବ ଆପଣ ଅନୁସନ୍ଧାନ କଲେ ଫଳତଃ ଆପଣଙ୍କୁ ଜ୍ଞାତ ହେଲା ଯେ ତା'ର ସ୍ୱାମୀ ସେନାରେ ଅଛି ଏବଂ ଦୀର୍ଘ ଦିନ ଧରି ଘରକୁ ଫେରିନାହିଁ ତୁତରା ଆପଣ ଆଦେଶ ଦେଲେ ଯେ କୌଣସି ସୈନ୍ୟ ଚାରି ମାସରୁ ଉର୍ଦ୍ଧ ଦିନ ନିଜ ପରିବାର ଠାରୁ ଅଲଗା ରହିବ ନାହିଁ ଯଦି କୌଣସି ସିପାହୀ ଅଧିକ ଦିନ ବାହାରେ ରୁହେ ତେବେ ସେ ନିଜ ସାଥିରେ ନିଜ ପତ୍ନୀକୁ ରଖିନେଉ ନଚେତ୍ ଚାରି ମାସ ପରେ ତାହାର ସେନାଧ୍ୟକ୍ଷ ତାହାକୁ ନିଶ୍ଚିତ ରୂପେ ଘରକୁ ଫେରିବା छाड्वा उचित बा पा छुटी देवा उचित यही घटना चर्चा एक स्थान स्थानले समान रूपे उल्लेख रही रहिले अधिकन्तु यहाँ वर्णित रही हजत उमर र जियाताला उक्त महिला कहले धैर्य रख मु बर्तमान तुम स्वामी निकट को पत्र प्रेरण गर्ुतै आपण सुन्देशक कु पठाइ स्वामीको डकै आनिपरि एक रात्र हजर उमर जियाताला চহৰৰ বাহাৰ ভাগৰে গু পৰমা কৰিৰ কোনো মহিলাৰ প্ৰসৱ পীড়াৰ শব্দ শুভিলা আপোনাৰ সেই মই অৱস্থা পচাৰি বুজিলে সেই মহিলা জজমৰ জেতেলোক কহিলে যে হে উমৰ মুদেশী মহিলা মোৰ নিকটৰে কিছু নাহি ফলতঃ হজত তোমাৰ জেতেলা নিজ ঘৰক ফেৰি আছিলে নিজ পত্নী হজ তুমে কুলচুম বিন্তে অলিংকু প্ৰসূতি জনিত সমস্ত জিনিছ যেপৰকি অটা তৈল চৰ্বি আদি ধৰি উক্ত মই নিকটৰে পহঁচিলে হজত উমৰ জাল সেই পৰদেশী মহিলাৰ স্বামী সৈতে শিবিৰ বাহিৰে বছি ৰে ইতিমধ্যে উমে কুলসোম ৰজেলা আছিল হজত উম ৰাহিলে হে আমিৰুল মুিন্ আপোন নিজ সাথীক পুত্ৰ সন্তান হোৱাৰ শুভ সমাচাৰ দি দিয়াৰ সেই ব্যক্তি যেতিয়া হজত উম ৰা સંક્રાંતરે અમિરુલ મુમિનિરો શબ્દ જાણી પરિલા જે આપણ મનંકર ખલીફા તૂર્વરૂ ન જે આપણ મનંકર ખલીફા એવું આપણકો કા સહિત બસિ છે ત્યાં તણા ન હજુ ઉમર અજિયાતાલા ક્ષમાચના કલા હજ તુમર કહીલે કહલે કથા નુહે ସେଥି ଅନ୍ତେ ହଜ ତୁମର ଯେତେବେଳେ ତାଙ୍କୁ କିଛି ଖର୍ଚ୍ଚ କରିବା ସକାଶେ ଅର୍ଥ ଓ ଆବଶ୍ୟକ ସାମଗ୍ରୀ ପ୍ରଦାନ କରି ସେଠାରୁ ଫେରିଆସିଲେ ସୟିଦ୍ ବିନ୍ ମୁସେବ ରଜୟା ତାଲା ଓ ଅବୁ ସଲମା ବିନ୍ ଅବଦୁ ରହମାନ୍ ବର୍ଣ୍ଣନା କରନ୍ତି ଅଲ୍ଲାଙ୍କ ରାଣ ଉମର ଯାହା କହିଲେ ତାହା ସେ ପୂରଣ କରି ଦେଖାଇଲେ କଠୋରତା ପ୍ରଦର୍ଶନ କରିବା ସମୟରେ କଠୋର ଓ ନମ୍ର ଆଚରଣ ବେଳେ ନମ୍ରତା ପ୍ରଦର୍ଶନ କଲେ ଏବଂ ସେ ସେହି ଲୋକମାନଙ୍କ ସନ୍ତାନର ପିତା ସାଜିଗଲେ ଏପରିକି ସେହି ପିଲାମାନଙ୍କ ସେହି ମହିଳାମାନଙ୍କ ସହ ସହାନୁଭୂତି ପ୍ରଦର୍ଶନ କରିବା ପାଇଁ ସେମାନଙ୍କ ନିକଟକୁ ଚାଲିଯାଉଥିଲେ ସେମାନଙ୍କ ଦ୍ୱାରରେ ପହଞ୍ଚି ସେମାନଙ୍କୁ ସଲାମ ଜଣାଉଥିଲେ ଏବଂ ପଚାରୁଥିଲେ ଯେ ତୁମର କ'ଣ କିଛି ଆବଶ୍ୟକତା ରହିଛି କିଛି ଜିନିଷ ବଜାରରୁ ମଗାଇବାର ଅଛି କୁହ ମୁଁ ନେଇ ଆସିବି ଅତୈବ ଆପଣ ବଜାର ଗଲେ ସେମାନଙ୍କ ପିଲାଛୁଆ ଆପଣଙ୍କ ପଛ ଧରୁଥିଲେ ଏବଂ ସେମାନେ ଏତେ ଅଧିକ ସଂଖ୍ୟକ ରହୁଥିଲେ ଯେ ସେମାନେ ଅର୍ଥାତ୍ ପିଲାମାନଙ୍କର ସଂଖ୍ୟା ଏତେ ଅଧିକ ରହୁଥିଲା ଯେ ସେମାନଙ୍କ ଗଣନା କରିବା କଷ୍ଟକର ହେଉଥିଲା ଏପରି ଆପଣ ସେହି ମହିଳାମାନଙ୍କ ଆବଶ୍ୟକ ସାମଗ୍ରୀ ବଜାରରୁ ଘେନି ଆଣୁଥିଲେ ସେମାନଙ୍କୁ ଦେଉଥିଲେ ଯେତେବେଳେ କୌଣସି ସନ୍ଦେଶ ବାହକ ପତ୍ର ଘେନି ଆସୁଥିଲା ସେତେବେଳେ ଆପଣ ସ୍ଵୟଂ ସେମାନଙ୍କ ସ୍ୱାମୀଙ୍କ ପତ୍ର ନେଇ त्यटैले पहुँचि एउटा तुम स्वामी प्रभुङ् मर्ग्रे जाइन् प्रभु मर्गरे जिहाद गर्ुन तुमे हुजुर सल्लाहको सहर उपस्थित जि तुमु पत्र पढि सुन केही अहिले तेह्र ठिक अब नचेत म तुमु तमीको पत्र पढाइ सुनैदे पुनश्चक अमुक दिन सठाको जे ଅର୍ଥାତ୍ ତୁମ ସ୍ୱାମୀଙ୍କ ନିକଟକୁ ଯିବେ ଯଦି ତୁମର କିଛି ସନ୍ଦେଶ ପ୍ରେରଣ କରିବାର ଅଛି ତେବେ ତୁମେ ଅବଶ୍ୟ ପତ୍ର ପ୍ରେରଣ କରିପାରିବ ପୁଣି ଆପଣ କାଗଜ ଓ ଦୁଆତ ନେଇ ଅର୍ଥାତ୍ ଚାହି ନେଇ ସେମାନଙ୍କ ନିକଟରେ ପହଞ୍ଚି ଯାଉଥିଲେ ଯିଏ ଲେଖାପଢ଼ା ଜାଣିଥିଲେ ତାଙ୍କୁ ତାହା ପ୍ରଦାନ କରିଦେଉଥିଲେ ଯୋଗାଇ ଦେଉଥିଲେ ଏବଂ ଯିଏ ଲେଖାପଢ଼ା ଜାଣିନଥିଲେ ସେମାନେ ଦ୍ୱାର ନିକଟରେ ଛିଡ଼ା ହୋଇ ଯାହା କହୁଥିଲେ ତାହା ଆପଣ ସେମାନଙ୍କ ପାଇଁ ଲେଖି ଦେଉଥିଲେ ଏପରି ଜଣକ ପରେ ଜଣଙ୍କର ପତ୍ର ଆପଣ ଲେଖି ପ୍ରେରକ ହାତରେ ତାହାକୁ ପଇଠ କରିଦେଉଥିଲେ ଯେପରି ସେ ତାହା ସେମାନଙ୍କ ସ୍ୱାମୀଙ୍କ ନିକଟରେ ପହଞ୍ଚିଯିବ ହଜତ ଅଲ୍ଲୀର ଯେତାଲା କହନ୍ତି ଏକଦା ମୁଁ ହଜତ ଉମର ଜେତାଲାଙ୍କୁ ଦ୍ରୁତ ବେଗରେ କେଉଁଠିକୁ ଯାଉଥିବାର ଦେଖିଲି ଅତେ ମୁଁ ହଜତ ଉମର ଜେତାଲଙ୍କୁ ପଚାରିଲି ହେ ଅମିରୁଲ୍ ମୁମିନିନ୍ ଆପଣ କୁଆଡ଼େ ଯାଉଛନ୍ତି ହଜାର ତମର ରଜାତାଲା ଉତ୍ତର ଦେଲେ ଦାନର ଗୋଟିଏ ଓଟ ବା ଦୁଇଟି ଓଟ ଖସି ପଳାଇ ଯାଇଥିଲେ ତାଙ୍କୁ ଖୋଜିବାକୁ ବାହାରିଛି ହଜତ ଅଲି ରଜୟାତାଲା କହିଲେ ଆପଣ ନିଜର ପରବର୍ତ୍ତୀ ଖଲିଫାମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିଦେଉଛନ୍ତି ହଜ ତୁମର ରଜାତାଲା ଉତ୍ତର ଦେଲେ ହେ ଅଲି ତୁମେ ମୋତେ ନିନ୍ଦା କର ନାହିଁ ମୁଁ ସେହି ସତ୍ତାଙ୍କ ଶପଥ କରି କହୁଛି ଯିଏ ହଜତ ମହମ୍ମଦ ମୁସ୍ତଫା ସଲ୍ଲା ଆଲାମଙ୍କୁ ଅବତାରତ୍ୱ କରି ପ୍ରେରଣ କରିଥିଲେ ଯଦି ପୁରା ଫୁରାତ୍ ସମୁଦ୍ର ତଟରେ ଛେଳି ଛୁଆ ହଜିଯାଏ କିମ୍ବା ମୃତ୍ୟୁବରଣ କରେ ତେବେ ପ୍ରଳୟ ଦିବସ ଦିନ ହଜତ ଉମର ଯେତାଲାଙ୍କ ଧର ପକଡ଼ ଅର୍ଥାତ୍ ହିସାବ କିତାବ ହେବ ଅର୍ଥାତ୍ ପ୍ରଭୁ ମୋତେ ପଚାରିବେ ତାହାର ମୁଁ କି ଉତ୍ତର ଦେବି ହଜରତ ମୁସଲିମ ଔଦର ଜେତାଲା ବର୍ଣ୍ଣନା କରନ୍ତି ହଜତ ଉମର ଜାତାଲାଙ୍କ ସମୟରେ ଜଣେ ବ୍ୟକ୍ତି ମୁଣ୍ଡ ନୁଆଇ ମୁଣ୍ଡ ନୁଆଇ ଚାଲି ଆସୁଥିଲା ସମ୍ଭବତଃ ତାକୁ କୌଣସି ଧକ୍କା ଲାଗିଥିଲା ଅବା ଖରାପ ସମ୍ବାଦ ଶୁଣି ସେ ଅବା ତାର ମନ କଷ୍ଟ ହୋଇଥିଲା ତୁମର ଯେତେଲା ତାଙ୍କୁ ଏକ ମୁଖା ମାରି କହିଲେ ଏହା ଇସଲାମର ବିଜୟର ପର୍ଯ୍ୟାୟ ଯଦି ଏପରି ସମୟରେ ତୁମକୁ କିଛି ଦୁଃଖ ବା କଷ୍ଟ ପହଞ୍ଚେ ତେବେ ଏଥିରେ ଅଧୀର ଓ ମନସ୍ତାପ କରିବାର ଆବଶ୍ୟକତା କ'ଣ ଅଛି ତୁମର ଏହି ଆଚରଣ ଠିକ୍ ନୁହେଁ ପ୍ରଭୁ ଆମକୁ ବର୍ତ୍ତମାନ ବିଜୟ ମଣ୍ଡିତ କରିଛନ୍ତି ଏଥିରେ ସଂସାରବାସୀ ଯାହା ଇଚ୍ଛା କହନ୍ତୁ তুমি বিশ্বাস রখ ইসলাম নিশ্চয় বিজয় হব ছোট ছোট কথার রোদন করিবার আবশ্যকতা না যদি কৌশি মুসলমানু কষ্ট পঁচে তেমনি এমক ব্যথিত ও ব্যতব্যস্ত হয়ে পড়ে আবশ্যক নুে একথা হজর মুসলিম মৌদাল কাদিয়ান রু প্রবাস সময়ের বর্ণনা করে অর্থাৎ হজর মুসলিম মৌদ যেত রবুয়া অভিমুখে প্রবাস করুলে সেই সময় বর্ণনা করে ଯଦି ହଜ ତୁମର ଯେତେଲାଙ୍କ ନିକଟରେ ତୁମ ବିରୁଦ୍ଧରେ ଅଭିଯୋଗ ହୋଇଯାଏ ତାହେଲେ ସେ ତୁମଠାରୁ ମୁସଲମାନମାନଙ୍କର ପ୍ରତିଶୋଧ ନେବେ ଜବଲା ଦିନ ଅହମ୍ ଯେତେବେଳେ ଉକ୍ତ କଥାକୁ ଶୁଣିଲା ସେତେବେଳେ ସେ କ୍ରୋଧିତରେ କ୍ରୋଧରେ ଜର୍ଜରିତ ହୋଇ ଉଠିଲା ଏବଂ କହିବାକୁ ଲାଗିଲା କ'ଣ ଏପରି କୌଣସି ବ୍ୟକ୍ତି ଅଛି ଯିଏ ମୋ ଗାଲରେ ଚାପୁଡ଼ା ମାରିବ ସେହି ବ୍ୟକ୍ତି କହିଲା କି ମୁଁ ଅନ୍ୟମାନଙ୍କ ବିଷୟରେ ତ ଜାଣିନାହିଁ କିନ୍ତୁ ହଜତ ଉମର ରଜିଆତାଲା ଏହିଭଳି ସ୍ୱଭାବର ବ୍ୟକ୍ତି ଅଛନ୍ତି ଏହା ଶୁଣି ଜବଲା ଶୀଘ୍ର ଶୀଘ୍ର ଖାନା ଖାବାର ପରିକ୍ରମା କଲା ଏବଂ ସିଧାସଳଖ ଯାଇ ହଜତ ଉମର ରଜାତାଲାଙ୍କ ସଭାରେ ଉପସ୍ଥିତ ହେଲା ଏବଂ ପଚାରିଲା ଯଦି କୌଣସି ଛୋଟ ବ୍ୟକ୍ତି ବଡ଼ ମୁରବୀ ବ୍ୟକ୍ତି ଉପରକୁ ହାତ ଉଠାଏ ବା ଚାପୁଡ଼ା ମାରେ ତାହେଲେ ଆପଣ କ'ଣ କରିବେ ହଜତ ତୁମର ଜିଆତାଲା ପ୍ରତି ଉତ୍ତରରେ କହିଲେ ସେହି ଛୋଟ ବ୍ୟକ୍ତିର ଗାଲରେ ଚାପୁଡ଼ା ମାରିବା ଉଚିତ পুনশ্চ সেই সেই কহা আপোন মাৰ অৰ্থ বুজি পাৰিলে নাহি মোৰ কহিবাৰ অভিপ্ৰায় এই কি যে কোনো জ্যেষ্ঠ ব্যক্তি চাপুডা মাৰে ত'লে আপোনাৰ সেই পৰিপ্ৰেক্ষীৰে কণ কৰবে হয় তোমাৰ ৰজিয়া উত্তৰ দেলাম ধৰ্মৰে বৰ সান ভৰি কোনো পাৰ্থক্য নাই পুনশ্চ হয়তো তোমাৰ ৰজিয়া কহিলে তুমি এই দোষ কৰি বিছ কি ପ୍ରତି ଉତ୍ତରରେ ସେ ମିଥ୍ୟା କହିଲା ଯେ ଏପରି ବ୍ୟକ୍ତିକୁ ମୁଁ ଚାପୁଡ଼ା ମାରିନାହିଁ ମୁଁ ତ କେବଳ ଆପଣଙ୍କୁ ଗୋଟିଏ କଥା ପଚାରୁଥିଲି କିନ୍ତୁ ସେ ସେହି କ୍ଷଣ ପ୍ରଭୁଙ୍କ ସେହି କ୍ଷଣି ଉକ୍ତ ସଭାରୁ ଉଠିଲା ଏବଂ ନିଜ ସାଥିମାନଙ୍କୁ ଧରି ନିଜ ଦେଶ ଆଡ଼କୁ ପଳାୟନ କଲା ଏବଂ ନିଜ ସମ୍ପ୍ରଦାୟ ସମେତ ଇସଲାମ ଧର୍ମରୁ ଓହରିଗଲା ଏବଂ ମୁସଲମାନମାନଙ୍କ ବିରୁଦ୍ଧରେ ରୋମିଓମାନଙ୍କ ସହିତ ଯୁଦ୍ଧରେ ସାମିଲ ହେଲା किंतु कि हज तुम रजियाताल्ला त्रुक्षेप कले नै यहाँ सही समन्वयता जहाक इस्लामीय शासन एवं आज इस्लामीय राष्ट्रप यहाँ एक शिक्षा स्वरूप अटे तुमर तुम रजियाको आलोच्य जीवनटी बर्तमान अब्याहत रहिरो अवशिष्ट्ला त आगामी खोब्बारे आलोचना म केक मृतक नमाज जनाजा संपर्क चर्चा करने को चाहूँगी तन्म सर्वप्रथम मृतक सम्मानन स्वर्गत अब्दुल वहीद वडाइस साहेबं से जर्मानी अंतर्गत वडाइस हेस्टर सभापति अर्थात सदर जमा थिले से हीपरी से जर्मानी पूर्वतन सदर खुदामुल अहमदिया ଏବଂ ସୁଇଜରଲ୍ୟାଣ୍ଡର ପୂର୍ବତନ ଜାତୀୟ ତର୍ବିୟତ ସେକ୍ରେଟେରୀ ମଧ୍ୟ ଥିଲେ ମେ ମାସ ବାର ତାରିଖ ଦିନ ମାଉଣ୍ଟ ଏଭରେଷ୍ଟ ପର୍ବତ ଆରୋହଣ ଆରୋହଣ ସଫଳତା ପୂର୍ବକ ଅତିକ୍ରମ କରିବା ପରେ ସୁଙ୍ଗ ମାଉଣ୍ଟ ଏଭରେଷ୍ଟର ଶୃଙ୍ଗରେ ପହଞ୍ଚି ସେଠାରେ ଅହମ୍ମେଦିୟତର ବାନା ଉଡ଼ାଇଥିଲେ ଏବଂ ନିମ୍ନ ଦେଶକୁ ଅବତରଣ କରିବା ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଗଲା फलै एकचालिस वर्ष तंकर अकाल विय घटि इनाली लाहे ओनालेराजन मृतक परिवारले विधवा पत्नीको व्यतीत पुत्र दुईजना पुत्री अन्तित स्वर्गतर गोटी भाइ ओ दुईज भउी मध्य सुइजरल्यान्ड र अमिर तारिक मुद्दिर साहेब उल्लेख गरब्दुल वहिद साहेब प्रारम्भरू ଶେଷ ଜୀବନ ପର୍ଯ୍ୟନ୍ତ ଜମାତ୍ର ଜଣେ ସକ୍ରିୟ ସଦସ୍ୟ ଥିଲେ ଜମାତ୍ର ଜଣେ ସଦସ୍ୟ ଓ ପଦାଧିକାରୀ ହିସାବରେ ସ୍ୱର୍ଗତ ଜଣେ ଆଦର୍ଶ ବ୍ୟକ୍ତି ଥିଲେ ଜଣେ ବିଶ୍ୱସ୍ତ ଅହମଦୀ ସ୍ୱର୍ଗତ ୱହିଦ୍ ସାହେବ ସର୍ବଦା ଜମାତର ସେବା ବିନୀତାର ସହିତ ସମ୍ପାଦନ କରୁଥିଲେ ତାଙ୍କ ନିକଟରେ ଗର୍ବ ଅହଙ୍କାର ଭଳି ଗୁଣ ଆଦୌ ନଥିଲା ସେ କେବଳ ମାନବ ସେବା କରିବା ପାଇଁ ଲୋକମାନଙ୍କୁ ଉତ୍ସାହିତ କରୁଥିଲେ ତାହା ନୁହେଁ ବରଂ ସ୍ଵୟଂ ସର୍ବପ୍ରଥମେ ନିଜେ ଉଦାହରଣ ଦେଇ ମାନବ ସେବା କରୁଥିଲେ ତାଙ୍କୁ ଦେଖି ସେଠାକାର ଯୁବପିଢ଼ିମାନେ ମଧ୍ୟ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ପଦାଙ୍କ ଅନୁସରଣ କରି ଆଫ୍ରିକା ଗଲେ ଯେତେବେଳେ ସେ ସଦର ଖୁଦାମୁଲ ଅହମଦିଆ ଭାବରେ ମନୋନୀତ ହେଲେ ସେତେବେଳେ ସେ କେବଳ ଅବସର ହିଁ ଖୋଜୁଥିଲେ ଯଦ୍ଵାରା ଯୁବ ଯୁବବର୍ଗଙ୍କୁ ନବନବ ଉପାୟରେ ତାଙ୍କର ଶିକ୍ଷା ଓ ପ୍ରଶିକ୍ଷଣର ବ୍ୟବସ୍ଥା କରିବେ ଯୁବକଙ୍କୁ ୟୁରୋପୀୟ ସଂସ୍କାର ଓ ଅଭିରୁଚିଠାରୁ ସୁରକ୍ଷିତ ରଖିବା ପାଇଁ ତାଙ୍କର ଆର୍ଥିକ ବଳିଦାନର ଉଦାହରଣ ତାଙ୍କ ଆର୍ଥିକ ବଳିଦାନର ଉଦାହରଣ ଅବିସ୍ମରଣୀୟ ଅଟେ ତାଙ୍କର ସୁପୁତ୍ର ତଲ୍ହା ୱଡ଼ାଇଚ ଯିଏକି ବର୍ତ୍ତମାନ ଜାମିଆ ଅହମ୍ମଦିଆ ଜର୍ମାନୀରେ ଅଧ୍ୟୟନରତ ଅଛନ୍ତି ଏବଂ ସ୍ୱର୍ଗତଙ୍କ ସମ୍ପର୍କରେ ଅମୀର ସାହେବ ଉଲ୍ଲେଖ କରିଛନ୍ତି ଯେ ସ୍ୱର୍ଗତ ୱହିଦ୍ ସାହେବ ନିଜ ସନ୍ତାନମାନଙ୍କର ଏତେ ଉତ୍ତମ ସଂସ୍କାର କରିଥିଲେ ଯେ ତାଙ୍କର ସୁପୁତ୍ର ତଲ୍ଲା ୱଡ଼ାଇଜ୍ ଆଜି ଜାମିଆ ଅହମ୍ମଦିଆରେ ଅଧ୍ୟୟନରତ ସଂକ୍ଷିପ୍ତ ରୂପେ କହିବାକୁ ଗଲେ स्वर्गत वहीद साहेब अल्लाह तला कर्तव्य भक्तमा कर्तव्य संपादन सम्पादनकारी भावर जनै आदर्श अहमदी अहेमेदी लेयर अणजमाती मध्य शोक प्रदर्शन गरिन्छ मिस्टर सिफन लड साहेब उल्लेख स्वर्गत वहीद साहेब अनेक वर्ष धरि त सहित स्विस्कम कम्पानी र काम गर्ुले कम्पनीटी स्विजरल्याण्ड र सर्वहत्त टेलम्युनिकेसन कम्पनी ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ତାଙ୍କ ସହିତ ତାଙ୍କ ଟିମ୍ରେ କାର୍ଯ୍ୟ କରୁଥିଲେ ମୁଁ କେବଳ ତାଙ୍କ କର୍ମଭୂମିରେ ତାଙ୍କ କାମ ଯୋଗୁଁ ପ୍ରଶଂସା କରୁନାହିଁ ବରଂ ବିଶେଷ କରି ତାଙ୍କର କାର୍ଯ୍ୟ କରିବାର ଶୈଳୀ ଯୋଗୁଁ ମୁଁ ତାଙ୍କୁ ସମ୍ମାନ ଜଣାଉଥିଲି ସ୍ୱର୍ଗତ ସର୍ବଦା ଅନ୍ୟମାନଙ୍କ ପ୍ରତି ସଦ୍ ବ୍ୟବହାର ପ୍ରଦର୍ଶନ କରୁଥିଲେ ଅଭାବୀ ଲୋକମାନଙ୍କୁ ସେ ସାହାଯ୍ୟ କରୁଥିଲେ ଜଣେ ବିଶ୍ୱସ୍ତ ଏବଂ ଭରସା ଯୋଗ୍ୟ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ म कर्ज्यतीत अन्य प्रसङ्गले मध्योपकथन गर्सन्त गर्ुली मल्लिक साहेब उल्लेख गरिन्छ स्वर्गत वहीद साहेब सर्वोच्च आदर्श तथा गुणावली र अधिकारिले खिलाफत कु प्रेम गरुले नियमित भावे मस्जिद्रे जुमा नमाज अन्य नमाजमा पाठ गरु तेहजुद्ल सेक्रेटरी रिजवा साहेब कु স্বৰ্গত ৱাইদ চাহেব সুইজৰলাণ্ডস্থিত শাখা মাইক্ৰফ্ট কম্পানীৰে যন্ত্ৰী ভাৱে কাৰ্য কৰু দিনে সেই মতে কহা লাগিলে যে মাইক্ৰফ্ট সুইজৰলাণ্ডৰ ব্ৰাঞ্চ কাম চাৰি চিলিকন ভা যাওঁ মতে এই অফৰ দেউতা যে মু যিবিঠাৰে সমস্ত সুবিধা উপলব্ধ হ'ব এৰমা বঢ়ি যাব ଆମେ ସୁଇଜରଲ୍ୟାଣ୍ଡରୁ ସେଠାକୁ ଆପଣଙ୍କର ଜିନିଷପତ୍ର ସ୍ଥାନାନ୍ତରିତ କରିଦେବୁ ପ୍ରତ୍ୟୁତ୍ତର ସ୍ୱର୍ଗତ ଓହିଦ୍ ସାହେବ କହିଲେ ମୁଁ ତାଙ୍କ ପ୍ରସ୍ତାବକୁ ଅସ୍ୱୀକାର କରିଦେଲି କାରଣ ମୋ ଉପରେ ଏଠାରେ ଜମାତର ଦାୟିତ୍ୱ ନ୍ୟସ୍ତ ରହିଥିଲା ମୁଁ ଏହାକୁ ଛାଡ଼ିପାରିବି ନାହିଁ ମୁଁ କିପରି ସେହି ଦାୟିତ୍ୱକୁ ବହନ କରିସାରିବା ପରେ ପୁନଶ୍ଚ ଦାୟିତ୍ୱକୁ ଛାଡ଼ି ଚାଲିଯିବି କିଛି ଦିନ ପରେ ସେ କହିଲେ ଯେ ଅଲ୍ଲା ତାଲାଙ୍କ କୃପାରୁ ଉକ୍ତ ଶାଖାକୁ सुइजरल्यान्ड एक बड कम्पानी जाँदा नाम सुइस कम अटे कि नै स्वर्गत वहीद साहेब कही व्यक्ति मते सठाको नै जान्तु अल्ला ति मोर व्यवस्था अल्लाह अल्ला तृपु मो अल्लाह अताला कृपा कृपा मो मोर अवतीर्ण होला जद्वारा मोर दरमा बेस बढिगला उमरे खर्जार न्यासनाल सेक्रेटरी जाहिद साहेब कहती स्वर्गत वहीद साहब को छबिश वर्ष रू चिह गत छबिश वर्ष रू तुम चिह्नि मोदे खुदामु अहमदी हिंता सहित सेवा कर सुजोग प्राप्त होता स्वर्गत अत्यंत पुण्यवान व्यक्ति थे नमाज पाठ करी रोजा रखुवा दुआकारी व्यक्ति अति पिश्रमी जुवक फिलाफतर पागल प्रेमी और आज्ञाकारी सेवक स्नेहबहुल ବନ୍ଧୁ ଓ ମେଳାପି ବ୍ୟକ୍ତି ଥିଲେ ଯୌବନ ବୟସରୁ ହିଁ ଅନ୍ୟ ଯୁବକଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ସ୍ୱଭାବର ଥିଲେ ନା ମୁଁ ସ୍ୱର୍ଗତଙ୍କୁ କେବେ କ୍ରୋଧିତ ହେବାର ଦେଖିଛି ନାହିଁ କ୍ରୋଧର ପ୍ରତିକ୍ରିୟା ତାଙ୍କ ମୁଖମଣ୍ଡଳରୁ ପରିଲକ୍ଷିତ କରିଛି ସେ କେବେ ହେଲେ ଉଚ୍ଚ ସ୍ଵରରେ କଥାବାର୍ତ୍ତା କରୁନଥିଲେ ନାହିଁ ମୁଁ ତାଙ୍କୁ ଉଚ୍ଚ ସ୍ଵରରେ କଥା କହୁଥିବାର ଦେଖିଛି ଯଦି କୌଣସି କର୍ମଚାରୀଙ୍କ ଦ୍ୱାରା କୌଣସି ତ୍ରୁଟି ହୋଇଯାଉଥିଲା ତେବେ ସେ ପରିପ୍ରେକ୍ଷୀରେ ସେ ଆମମାନଙ୍କୁ ଏକାନ୍ତରେ ନେଇ କୋମଳ ତଥା ବିନମ୍ର ଭାବରେ ବୁଝାଇ ଦେଉଥିଲେ ଏବଂ ବଡ଼ ଓ ସାନମାନଙ୍କ ସହିତ ସର୍ବଦା ପ୍ରସନ୍ନ ଚିତରେ କଥାବାର୍ତ୍ତା କରୁଥିଲେ ତାଙ୍କ ମୁଖମଣ୍ଡଳରେ ସର୍ବଦା ହାସ୍ୟ ପ୍ରକଟିତ ହେଉଥିଲା ସେ ନିଜର ଧନ ଜୀବନ ଓ ସମ୍ମାନକୁ ଉତ୍ସର୍ଗ କରିବାକୁ ସର୍ବଦା ପ୍ରସ୍ତୁତ ରହୁଥିଲେ ସୁଇଜରଲ୍ୟାଣ୍ଡର ବିଂଶାଧିକ ଏଭଳି ଯୁବମାନେ ରହିଛନ୍ତି ଯେଉଁମାନଙ୍କର ଶିକ୍ଷା ଓ ଭବିଷ୍ୟ ନୀତି ନିର୍ଦ୍ଧାରଣ କରିବାର ସ୍ୱର୍ଗତ ଓହିଦ୍ ସାହେବ କେବଳ ମାର୍ଗଦର୍ଶନକାରୀ ସାଜି ନଥିଲେ ବରଂ ଦ୍ୱାଦଶରୁ ଉର୍ଦ୍ଧ୍ୱ ଯୁବକଙ୍କୁ ବୃତ୍ତି ପ୍ରାପ୍ତ କରିବାରେ ସାହାଯ୍ୟ ମଧ୍ୟ କରିଥିଲେ ଖୋଦ୍ଦାମୁଲ ଅହମ୍ମଦିଆ ଅଧୀନରେ ସେ ହାଇକିଂ କ୍ଲବ ମଧ୍ୟ ସ୍ଥାପନ କରିଥିଲେ ଏବଂ ବିଂଶାଧିକ ଯୁବକମାନଙ୍କୁ ହାଇକିଂ କରାଉଥିଲେ ପର୍ବତାରୋହଣର ଟ୍ରେନିଂ ଦେଉଥିଲେ ସେ ଅସାଧାରଣ ସଂକଳ୍ପକାରୀ ବ୍ୟକ୍ତି ଥିଲେ ଜାହିଦ୍ ସାହେବ କହନ୍ତି ଏକଦା ମୁଁ ତାଙ୍କୁ ପଚାରିଲି କ'ଣ ଆପଣଙ୍କୁ ହାଇକିଂ କରିବା ବେଳେ ଭୟ ଲାଗୁନାହିଁ ଓହିଦ ସାହେବ ଉତ୍ତର ଦେଲେ ଭୟ ତ ଅବଶ୍ୟ ଲାଗେ ଏବଂ ମୋର ପରିବାର ମଧ୍ୟ ମୋତେ ଏପରି କରିବାକୁ ବାରଣ କରନ୍ତି କିନ୍ତୁ ମୁଁ ଏହାର ଏହି ଉପାୟ ବାହାର କଲି ଯେ ମୁଁ ଉପସ୍ଥିତ ଖଲିଫାଙ୍କୁ ସାକ୍ଷାତ କରି ତାଙ୍କଠାରୁ ଅନୁମତି ଲୋଡ଼ିଲି ଯେ ହୁଜୁର ମୋତେ ପର୍ବତାରୋହଣ অনুমতি প্ৰদান কৰো সুতৰাং স্বৰ্গত ৱহিদ চাহেব কাহি মই এই সংকল্প কলি কৰি নেলি যে মু সপ্তমহাদেশৰ শিখৰ কু বিজয় কৰি পৰ্বত শৃংগৰে আমদিয়ৰ বানা চঢ়া উড়াইবি স্বৰ্গত ৱহিদ চাহব আশংকা ৰ উপস্থিত খলিফাংক তহঁৰূ বাৰণ নকৰি দিয় কিন্তু খলিফা খামিজ কহিলে যে जि तुमे पर्वत पार करी तहा उपरे र बाना लहरैवा चाहन्छ अवश्य सठाको जाओ अती स्वर्गत वहीद साहेब कहिले ताहेले ठिक अहिले मुजुरको आज्ञापान पूर्वक अहमदियत र बाना इनस उडाइबि फलत सही वीर पर्वतारोही आउ पछक फेरी चाहिँ नज लक्ष्यु प्राप्त सकाशे ଅଦମ୍ୟ ସାହସ୍ୟ ପ୍ରଦର୍ଶନ କରିଥିଲେ ଗୋଟିଏ ପରେ ଗୋଟିଏ ଗିରିଶୃଙ୍ଗକୁ ପାର କରି ଚାଲିଥିଲେ ପରିଶେଷରେ ସ୍ୱର୍ଗତ ପୃଥିବୀର ସର୍ବୋଚ୍ଚ ପର୍ବତ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ଠାରେ ଅହେମଦିୟତର ବାନା ଉଡ଼ାଇବାର ସୌଭାଗ୍ୟ ଅର୍ଜନ କରିଥିଲେ ଜାହିଦ ସାହେବକୁ ଉଲ୍ଲେଖ କରିଛନ୍ତି ବିନୀତ ଜାଣି ନାହାନ୍ତି ଯେ ତାଙ୍କର ମୃତ୍ୟୁ ସାହାଦ ଥିଲା ବା ନୁହେଁ କିନ୍ତୁ ଜଣେ ପ୍ରତ୍ୟକ୍ଷଦର୍ଶୀ ଭାବରେ ଏହା ଅବଶ୍ୟ କହିପାରିବି जे स्वर्गत वहीद साहेबार सही आत्मविश्वास रहिला जौँ आत्मविश्वास यही भन्दै पुण्यवान व्यक्तिको हिँड प्राप्त हुए जो शहादत र आत्माभिलासी अटंती किंतु मो विचार रे निसंदेह रूपे से निजर पुण्याभिलास तथा आवेग आवेगर सहित इस्लाम ओ अहमदियत ओ अल्ला तर एकश्वरवाद र वार्ता पहचाइवाई जथा सम्भव प्रयास करिसंती एवं तहिरे से सफल हुजूर अनवर अयदुल्ला माध्यजुर बिन तिनजिज कहिले निसंदेह रूपे स्वर्गत वहीद साहेब शहादत र मर्यादा लाभ गरि निकटर यतिकि दुआ जे अल्लाह त स्वर्गत वहीद साहेबको प्रति सदय हुन् स्तर को उन्नित गरु एवं तहादत सोहदा मध्य अन्तर्भुक्त गरु स्वर्गत पिता सम्मान खालिद हुसैन ୱଡ଼ାଇଜ ସାହେବ କୁହନ୍ତି ଆମକୁ ଏହା ଦୃଶ୍ୟମାନ ହେଉଥିଲା ଯେ ଆମର ସୁପୁତ୍ର ଆଗକୁ ଆଗ ଅଗ୍ରସର ହେଉଅଛି ଏବଂ ଗୋଟିଏ ପରେ ଗୋଟିଏ ପର୍ବତ ଶିଖର ଉପରେ ଆରୋହଣ କରୁଅଛି ଏହାପରେ ସେ କେବେ ପଛକୁ ବୁଲି ଚାହିଁନଥିଲେ ମୋର ବନ୍ଧୁମାନେ ମୋତେ ପ୍ରଶ୍ନ କରୁଥିଲେ ଯେ ଆପଣ ନିଜର ପୁତ୍ରକୁ କାହିଁକି ରୋକୁନାହାନ୍ତି ତା'ର ଏହିଭଳି ଅଭିରୁଚି ଅତ୍ୟନ୍ତ ବିପଦଜନକ ସେତେବେଳେ ମୁଁ ତାଙ୍କୁ ଉତ୍ତର ଦେଉଥିଲି ମୋର ସତଚେଷ୍ଟା ସତ୍ତ୍ୱେ ସେ ଅଟକିଯିବ ନାହିଁ କାରଣ ତା ଭିତରେ ଏକ ଉତ୍ସାହ ଓ ଉନ୍ମାଦନା ଅଙ୍କି ମାରୁଛି ମୁଁ ଜମାତର ବାନା ପୃଥିବୀର ପ୍ରତ୍ୟେକ ଉଚ୍ଚତମ ଶିଖରରେ ଉଡ଼ାଇବି ଏବଂ ଏକସ୍ୱରବାଦର ବାର୍ତ୍ତା ପୃଥିବୀରେ ପହଞ୍ଚାଇବି ଜଣେ ବନ୍ଧୁ ଉଲ୍ଲେଖ କରିଛନ୍ତି ବିନୀତ ଏକଦା ସଦର ସାହେବଙ୍କୁ ପ୍ରଶ୍ନ କଲେ ଯେ ଯେତେବେଳେ ଆପଣ ପର୍ବତ ଉପରେ ଚଢ଼ନ୍ତି ସେତେବେଳେ ତ ଆପଣ ସ୍ଵୟଂକୁ ମୋଟିଭେଟ କରିପାରି କରିବା ପାଇଁ ଫୋନରେ କ'ଣ ଶୁଣନ୍ତି ପ୍ରତି ଉତ୍ତରରେ ସଦର ସାହେବ ସ୍ୱର୍ଗତ ୱହିଦ୍ ସାହେବ କହିଲେ ମୁଁ ହଜତ ମସିହେ ମଉଦ ଆଲ ସଲାସଲାମଙ୍କ ପୁସ୍ତକ ଡାଉନଲୋଡ଼୍ କରିଛି ଏବଂ ଯାତ୍ରା ପରେ ଏହାକୁ ଶୁଣିଥାଏ ସେହିପରି ମୁଁ ଆଉ ଥରେ ସଦର ସାହବଙ୍କୁ ପଚାରିଲି ଏତେ ଉଚ୍ଚତମ ଶିଖର ଉପରେ ଆପଣ ନିଜର ଉପାସନା କିପରି କରନ୍ତି ପ୍ରତ୍ୟୁତ୍ତରରେ ସ୍ୱର୍ଗତ ଓହିଦ୍ ସାହେବ କହିଲେ ପାହାଡ଼ ଉପରେ ଉପାସନା କରିବାକୁ ମୋତେ ବହୁତ ମଜା ଲାଗେ ଭଲ ଲାଗେ ମୋ ମନରେ ଏହି ଧାରଣାଟି ଜନ୍ମିଥାଏ ଯେ ଅଲ୍ଲା ତାଲାଙ୍କ ଅବତାରମାନେ ମଧ୍ୟ ପର୍ବତ ତଥା ଗିରିଗହରରେ ଏକାନ୍ତରେ ସଂସାରର କୋଳାହଳରୁ ଦୂରେଇ ପ୍ରଭୁଙ୍କର ଉପାସନା କରୁଥିଲେ ଉପରୋକ୍ତ ବନ୍ଧୁ କହନ୍ତି ଯେ ସ୍ୱର୍ଗତ ଅବଦୁଲ ଓହିଦ୍ଦ ସାହେବ ମୋତେ निजर एक घटना जटना शुस्कार जात्रा पृथ्वी र सबुठाउँ शीतल पर्वत सठारे पहचा बेले तर शहादत र आँगुठी अत्यधिक शीतल बरफ पालटिला अते जति स्वर्गत वहीद साहेब डाक्तरको सही आँगुली देखाइले त्यतेब डाक्तर तपाईँको आँगुठी সম্পূর্ণ রূপে নিষ্ক্রিয় হয়ে যাই আঙ্গুঠিটি কু বর্তমান শীঘ্র কাটাই পড়ি কারণ এহা অকামি হয়ে যাইছি সদর সাহেব কহিলে এই আঙ্গুটি হইচ শাহাদতর আঙ্গুঠি আমি এহা এাহায্য নমাজের অল্লা তা একস্বরবাদণু মু মোর এই আঙ্গুঠি কদাপি নাহি বা কটাব দেবি নাপরে অল্লা তা স্বর্গত উপরে কৃপা কৃপা অবতীর্ণ কলে ଏବଂ ଦୁଆଫଳରେ ଉକ୍ତ ଶାହା ତାଙ୍ଗୁଠିଟି ସମ୍ପୂର୍ଣ୍ଣ ରୂପେ ଉପଶମ ହୋଇଯାଇଥିଲା ଅଲ୍ଲା ତାଲା ସ୍ୱର୍ଗତ ଓହିଦ ସାହେବଙ୍କ ସନ୍ତାନ ସନ୍ତନୀଙ୍କୁ ମଧ୍ୟ ତାଙ୍କ ପୁଣ୍ୟବଳୀଗୁଡ଼ିକ ଅବ୍ୟାହତ ରଖିବାକୁ ସାମର୍ଥ୍ୟ ପ୍ରଦାନ କରନ୍ତୁ ଲୋକମାନେ ତାଙ୍କ ସମ୍ପର୍କରେ ତାଙ୍କ ସୁଗୁଣାବଳୀ ଗୁଡ଼ିକର ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ ମୁଁ ମଧ୍ୟ ତାଙ୍କଠାରେ ଅନେକ ସୁଗୁଣାବଳୀ ଗୁଡ଼ିକୁ ପରିଲକ୍ଷିତ କରିଛି ସେ ସେହି ସୁଗୁଣାବଳୀଠାରୁ ମଧ୍ୟ ଅନେକ ପୁଣ୍ୟବାନ ବ୍ୟକ୍ତି ଥିଲେ ଖିଲାଫତର ପ୍ରତ୍ୟେକ ଆଦେଶର ଆଜ୍ଞା ପାଳନକାରୀ ବ୍ୟକ୍ତି ଥିଲେ ସେ କେବଳ ଜଣେ ନୈଷ୍ଠିକ ବ୍ୟକ୍ତି ନଥିଲେ ଜଣେ ବିଶ୍ୱସ୍ତ ନିଷ୍ଠାପର ବ୍ୟକ୍ତି ବା ଅଧିକାରୀ ଥିଲେ ଏହି ଦୁଇଟି ଗୁଣାବଳୀରେ ସେ ଅଗ୍ରସର ହେବା ପାଇଁ ଆପ୍ରାଣ ଉଦ୍ୟମ କରୁଥିଲେ ତାଙ୍କ ବିୟୋଗରେ ଜମାତ ଏହମ୍ମଦିଆର ଏକ ଅପୂରଣୀୟ କ୍ଷତି बा शून्य स्थान उत्पन्न से हुन्छ जाँउ न काहीँक मु कि कि स्वर्गत वहीद साहेब अल्लाह त एकस्वरवाद र बाना प्रत्येक उच्च स्थानले लहर पूरण से सफल अल्ला त स्वर्गत प्रति सदैव एवं सदेव हुन् स्तर को उन्नत गरु द्वितीय जनाजा हेर्छ सम्मानीय स्वर्गत स्वर्गता अमतु नूर साहेबर जि डाक्टर अब्दुल मालिक समीम साहेबर पत्नी एवं अमतु रशीद बेगम ओ मिया अब्दुर रेहमान साहेबको सुपुत्री ले चलित मास जून पन्ध्र तारिख दिन वासिङटन ठाने त्यहान्त घटि इनालिल्लाहे इना जे ओन अल्ला त कृपार स्वर्गता नूर साहेब वसीयत गरि स्वर्गता हजत मसिम मौद् सल्लाह इसलाम अ अणनातुणी ओपरि आइमा पक्षहरू हजरत खलिफुल मसी अवल र जयताला अण नतु थिए हजरत मुसलाम औद र जयताला हजरत सयदाद अमतुल है साहेबको नातुनी, हजरत मसि मौद् सलात इसलामको साहबी हजरत अली अहम्मद अफ बिहारी पोत्री लेपरि मिस से डतर अब्दुल मालिक समीम साहेब् पत्नी थि ଡାକ୍ତର ସାହେବଙ୍କ ପିତାଙ୍କ ନାମ ଅବଦୁଲ ବାକି ଥିଲା ଅଲ୍ଲା ତାଲା ସ୍ୱର୍ଗତାଙ୍କୁ ଦୁଇଟି କନ୍ୟା ପ୍ରଦାନ କରିଥିଲେ ତାଙ୍କ ଖୁତବା ନିକା ଅବସରରେ ହଜତ ଖଲିଫତୁଲ୍ ମାସେ ସାଲିସ୍ ରଜା ତାଲା କହିଲେ ନିକା ସମୟରେ ଯେଉଁ ଆୟତର ଆବୃତ୍ତି କରାଯାଏ ତହିଁରେ ଏହି ପଙ୍କତି ମଧ୍ୟ ରହିଛି ଯେ କର୍ମ ସଂସ୍କାର ସକାଶେ ସତ୍ୟ ବଚନ କହିବା ବାଞ୍ଛନୀୟ କାରଣ ଅନେକ ପ୍ରକାରର ଦୁଃଖ କଷ୍ଟ ସମସ୍ୟା ତଥା ଜଟିଳ ପରିସ୍ଥିତିରେ ମନୁଷ୍ୟର ପରୀକ୍ଷା ହୋଇଥାଏ ଏବଂ ସେଠି ସେତେବେଳେ ସେ ଅବିଚଳ ଅଟଳ ରହିବା ତାହାର ପରୀକ୍ଷା ହୋଇଥାଏ ସେତେବେଳେ ଅସତ୍ ବଚନ କରିବା କରିବାକୁ ମନୁଷ୍ୟ ବିବସ ହୋଇଯାଇଥାଏ ଅତ ଯଦି ସ୍ପଷ୍ଟ ଓ ସତ୍ୟ ବିଶ୍ୱାସମୂଳକ କଥା କୁହାଯାଏ ତାହେଲେ ତହିଁରେ କୌଣସି ଭ୍ରାନ୍ତ ଧାରଣା ଉତ୍ପନ୍ନ ହେବାର ସମ୍ଭାବନା ନଥାଏ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଓ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ନଥାଏ ଅଲ୍ଲା ତା ଆମ ସମସ୍ତଙ୍କୁ ପୁଣ୍ୟ କର୍ମ ସମ୍ପାଦନ କରିବାକୁ ସାମର୍ଥ୍ୟ ପ୍ରଦାନ କରନ୍ତୁ ଆମ ସମସ୍ତଙ୍କ କର୍ମ ସଂଶୋଧନର ମାର୍ଗ ସୃଷ୍ଟି କରନ୍ତୁ ଆମମାନଙ୍କୁ ସତ୍ୟ ବଚନ କହିବାର ଏଭଳି ଅଭ୍ୟସ୍ତ କରିଦିଅନ୍ତୁ ଯେ ଏହି ବସ୍ତୁ ଆମମାନଙ୍କ ପାଇଁ ଏକ ପ୍ରତୀକ ସାଜୁ ସ୍ୱର୍ଗତ ସ୍ୱର୍ଗତାଙ୍କ ନିକା ବ୍ୟତୀତ ଅନ୍ୟ ପାଞ୍ଚ ଜଣଙ୍କର ନିକା ମଧ୍ୟ ଏକା ସମୟରେ ହୋଇଥିଲା से को संपर करे, खलीफा सालिस से थिले, एही निकाटी संपर्क रे जे एही युवक युवती मोर बालिकाटी मिया अब्दुल रहीम साहेब ओ मोर सना भउी अमतु रशीद बेगम साहेबर कन्या ए डाक्टर अब्दुल मलिक साहेब मलिक शमीम साहेब की मौलवी अब्दुल साहेब साहेबको सुपुत्र सहित अनुष्ठित हुन्छ निक अ पुनश हुजुर अर्थात् हजरत खलिफुल मसी सालिस कहिले मोर अल्लाह निकट त निकटि प्रार्थना जे अल्लाह जला ओ अन्य पाँच टी निक निज कृपा बलर साफल्य मण्डित गरु एवं उभय पक्षपै ओ इस्लाम अहमदियत पनि ता पुण्य तथा शुभ कारण अहमदियत ओ दीर्घ अवसर संग्राम ଇସଲାମର ବିଜୟ ମାର୍ଗରେ ଶେଷ ଓ ଚୂଡ଼ାନ୍ତ ବିଜୟ ପ୍ରାପ୍ତ କରିବାକୁ ଯାଉଅଛି ଅତଃ ପରବର୍ତ୍ତୀ ପିଢ଼ିର ସଠିକ୍ ସଂସ୍କାର ପ୍ରାପ୍ତ କରିବ ଯଦି ଅଲ୍ଲା ତାଲାଙ୍କ କୃପା ତଥା ଆଶୀର୍ବାଦ ନ ରୁହେ ତେବେ ମନୁଷ୍ୟର ସତ ପ୍ରଚେଷ୍ଟା ଓ ଉଦ୍ୟମ ବ୍ୟର୍ଥ ଓ ନିରର୍ଥକ ଯାଇଥାଏ ଅତେ ମୁଁ ଦୁଆ କରୁଛି ଯେ ଅଲ୍ଲା ତାଲା ଏହି ସମ୍ପର୍କ ଅର୍ଥାତ୍ ନିକା जौँ सम्पर्क म जमात रे आसन भविष्य देखुअर्क फल अल्ला तर कृपु इसलाम र दृढतार माध्य र मा, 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 माध्यम मा साजु साहेबजादा अमतुल नुरर साहे को जमात सेवा गरेको सौभाग्य अर्जन हुन्छ स्वर्गता आमेरिक जिय तरबियत सेक्रेटेरी सहीपरि से आमेरिकार नायब सदर ମଧ୍ୟ ରହିଥିଲେ ୱାଶିଂଟନର ସ୍ଥାନୀୟ ସଦର ଲଜନା ମଧ୍ୟ ରହିଥିଲେ ଏବଂ ବିଭିନ୍ନ କମିଟିର ସଦସ୍ୟ ଭାବରେ ମଧ୍ୟ ଅନେକ ସେବା ସମ୍ପାଦନ କରିଛନ୍ତି ତାଙ୍କର ଜ୍ୟେଷ୍ଠ ପୁତ୍ରୀ ଅମତୁଲ ମୁଜିବ ସାହେବା କୁହନ୍ତି ସ୍ୱର୍ଗତା ସର୍ବଦା ଧର୍ମକୁ ସାଂସାରିକତା ଉପରେ ପ୍ରାଧାନ୍ୟ ଦେଉଥିଲେ ପାଞ୍ଚବେଳା ନମାଜ ପାଠ କରିବା ବ୍ୟତୀତ ରାତ୍ରର ଯେକୌଣସି ସମୟରେ ମୁଁ ଆଖି ଖୋଲିଲେ ତାଙ୍କୁ ନମାଜ ପାଠ କରୁଥିବାର ଅର୍ଥାତ୍ ତେହଜୁଦ୍ ପାଠ କରୁଥିବାର ଦେଖୁଥିଲି ସେ ସର୍ବଦା ଲୋକମାନଙ୍କ ପ୍ରତି ସହାନୁଭୂତି ପ୍ରଦର୍ଶନ କରୁଥିଲେ ଗୋଟିଏ ମର୍ମାତୁଦ ମର୍ମାନ୍ତୁଦ ଦୁର୍ଘଟଣାରେ ମୋ ପିତା ପ୍ରାଣ ହରାଇଥିଲେ ଅମତୁ ନୂର ସାହେବାଙ୍କ ସୁପୁତ୍ରୀ କହନ୍ତି ଆମ ପିତାଙ୍କ ବିୟୋଗ ପରେ ମାତା ପ୍ରାୟ କୋଡ଼ିଏ ବର୍ଷ ଧରି ବିଧବା ଜୀବନ ଅତିବାହିତ କରିଥିଲେ एही दुःखद परिस्थितिले मध्य तला उपरे दृढ विश्वास रहिला कृतज्ञता ज्ञापन गरेको स्पष्ट दृश्यमान होला मो माता कि आम अल्ला तलाक उपकार रही मो स्वर्ग माता आम मुहेला तबित्र कुरानु मो प्रति कृतज्ञता ज्ञापन गरे म तुम आहरी प्रदान गरी অতেব সৰ্বদা মোৰ কৃতজ্ঞতা জ্ঞাপন কৰিব জ্ঞাপনকাৰী ভক্ত সামিল ৰোহ সেই মুক্ত হৃদয় তথা মুক্ত হস্তৰে অতিথি সৎকাৰ কৰিব লোক প্ৰত্যহানুভূতি দয়া ভাৱ প্ৰদৰ্শন কৰিব তাৰ বিশেষ গুণ থাক মু চাহেব কহুক সময়ৰে হজৰত মচিহ মৌদাম এই বাক কওঁ শুনি দয়াৰ অৰ্থ এয়া নুহে ଯେ ଯିଏ ତୁମମାନଙ୍କ ଉପରେ ଦୟା କରେ ଓ ପ୍ରତିବଦଳରେ ତୁମେ ମଧ୍ୟ ତା ପ୍ରତି ଦୟାଭାବ ପ୍ରଦର୍ଶନ କର ଦୟା ଓ କ୍ଷମା କହିଲେ ଏହା ବୁଝାଏ ଯେ ଯେଉଁ ବ୍ୟକ୍ତି ତୁମ ପ୍ରତି ଦୟାଭାବ ପ୍ରଦର୍ଶନ ନକରେ କିନ୍ତୁ ତୁମେ ତା ପ୍ରତି ଦୟାଭାବ ପ୍ରଦର୍ଶନ କର ମୁଁ ଯେଉଁ ସୁଗୁଣାବଳୀ ଗୁଡ଼ିକୁ ଅନ୍ୟ ସମ୍ପର୍କୀୟଙ୍କଠାରେ ଖୋଜିବାକୁ ଚେଷ୍ଟା କରୁଥିଲି ସେହି ସମସ୍ତ ସୁଗୁଣାବଳୀ ଗୁଡ଼ିକ ମୋ ମାତାଙ୍କଠାରେ ବିଦ୍ୟମାନ ରହିଥିଲା ମୋ ମାତାଙ୍କ ସମ୍ପର୍କୀୟମାନଙ୍କ ପ୍ରତି ଦୟାଭାବ ବେଶ୍ ଢେର ରହିଥିଲା ଜମାତ୍ର ଅନ୍ୟ ଲୋକମାନଙ୍କ ପ୍ରତି ମଧ୍ୟ ଦୟାଭାବ ପ୍ରଦର୍ଶନ କରୁଥିଲେ ପଡ଼ୋଶୀମାନଙ୍କ ସହିତ ବେଶ୍ ସୁସମ୍ପର୍କ ରହିଥିଲା ମସ୍ଜିଦ୍କୁ ଯଦି କୌଣସି ନବାଗତ ଅତିଥି ଆସୁଥିଲେ ତାଙ୍କ ସହିତ ବସି ଆଳାପ କରୁଥିଲେ ଏବଂ ତାଙ୍କୁ ନିଜ ଘରକୁ ସ୍ୱାଗତ ଜଣାଉଥିଲେ ଅସଂଖ୍ୟ ଲୋକମାନେ ଏହା କହିଛନ୍ତି ଯେ ସ୍ୱର୍ଗତା ଜଣେ ପ୍ରେମ କରୁଥିବା ଜୀବନ୍ତ ଅସ୍ତିତ୍ୱ ବାହିନୀ ମହିଳା ଥିଲେ ତାଙ୍କର ଦ୍ୱିତୀୟ ପୁତ୍ରୀ ମଧ୍ୟ ଏହା ଉଲ୍ଲେଖ କରିଛନ୍ତି ଯେ ମୋ ମାତାଙ୍କୁ ବିଶେଷ କରି ଜମାତ୍ର ନବାଗତ ହେମଦୀଙ୍କ ସହିତ ନିବିଡ଼ ପ୍ରେମର ସମ୍ବନ୍ଧ ରହିଥିଲା ଏବଂ ଏହାର ଅପରପକ୍ଷରେ ଲୋକମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ ସ୍ୱର୍ଗତା ପ୍ରତ୍ୟେକ ବ୍ୟକ୍ତିର ସାହାଯ୍ୟ କରିବାକୁ आग को बढ़ी आसुले से सर्वदा यही कथा प्रति चिंत रोते नौ उ, जे से कौन सी व्यक्ति को भेटबे एवं तार जदि कौन आवश्यकता एवं से ताकू पर न पारे ज्येष्ठ भगिनी अमतुल नूर साहेबा बड़ अमतुल बशीर साहेबा कहती जड़े आफ्रिक महिला जहाँ नाम सिस्टर थिला जेतेबेले सकूर शकुर हज हज तीर्थको गले से, से स्वप्न नोसिङको घर देखिले जेतेबेले मिस्टर सकूर साहेब साहेब अमतु साहेब साहेबको भेटिले सेतेबेले यहाँ अवलोकन कले चाहिँ म स्वप्ले थिला जे तहीरु मो पाख को चली आसी छंती मिस्टर सकूर साहेब 18 वर्ष पर्यन्त नुर साहेब पा य भगिनी अर्थात् अमतु नुरर साहेबको भौनी अमतुल बसिर साहेब उल्लेख गरिकुर साहेब आफ्रिक अमेरिक महिला ले दीर्घ आठ वर्ष पर्यन्तशयी हु निज दुष्टि शक्ति हरै बसिला स्वर्गता अमतु नूर साहेब यत्न नै स्वर्गता नमाजमा पढाउँदै कि भुली जाउँले মই মধ্য অৱলোকন কৰি মিষ্টৰ শকুৰ চাহেবা অমত নূৰ চাহেবা তৰ বহুত সেৱা যত্ন কৰিজুৰ অনুৱাৰদুল্লা তালিনজিজ কয়ে মুত আমেৰিকা গছৰে যাইছিল তেতিয়াহ'লে মোৰ স্বচক্ষুৰে অৱলোকন কৰিছিল যে অমত নূৰ চাহেবা মিষ্টৰ শকুৰ চাহেবা ওলচেয়াৰ উপেৰে বসাই তুমি মতে সাক্ষাৎ কৰিবক আনি মিষ্টৰ শকুৰ চাহেবা মধ্য প্ৰত্যত্যন্ত কৃতজ্ঞতা জ্ঞাপন কৰিলে स्वर्गता नुवर साहेबको तब्लिक करिवार बहुत अभिरुचि रहिला प्रकार जमात सहित परिचित गराइवाको चाहेले लोक मै व्यक्ति स्वर्गता प्रश्न कति कि आप पाकिस्तानर के पाकिस्तानर केही स्थानहरू आसि प्रत्युत्तर से उत्तर देउले जबुअरु यहुदी धर्मलम्बी पचारि अहमदियत पचारू अहमदि ग्रहण करने को सौभाग्य लाभ होता जड़े यहूदी धर्मालम्बी पर अहमदियत ग्रहण करने को सौभाग्य लाभ होता से ही वंशरे जड़े महिला जहां नाम टोकै असत अटे से आमेरिकार जी आमेल सामिल से कहती अमतु नूर साहेबं अस्तित्व अत्यंत प्रेममय या अस्तित्व को अनेक लोक मैंने हृदयंगम करो व्यक्ति को ବି ତାଙ୍କର ସାହାଚର୍ଯ୍ୟତା ଲାଭ ହୋଇଛି ସେମାନେ ସମସ୍ତେ ସ୍ୱର୍ଗତାଙ୍କ ସୁଗୁଣାବଳୀର ଉଚ୍ଚ ପ୍ରଶଂସା କରିଛନ୍ତି ସେ ବ୍ୟବହାରିକ ଭାବରେ ଇସଲାମ୍ ଅହମ୍ମଦିୟତ ଅନୁଯାୟୀ ନିଜ ଜୀବନକୁ ଅତିବାହିତ କରିଛନ୍ତି ଯଦ୍ଵାରା ଲୋକମାନେ ତାଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି ସେ ଲୋକମାନଙ୍କ ପାଇଁ ଏକ ଉତ୍ତମ ନମୁନା ଥିଲେ ଉଦାହରଣ ଥିଲେ ଘଟଣାସ୍ଥଳରେ ହଜରତ୍ ମସିହ ମ ଉଦ୍ଦସଲାମଙ୍କ ଲେଖନୀ ଅନୁଯାୟୀ লজনৰ তৰবিয় সকাশে সেই নিজক উৎসৰ্গ কৰিলে সেই প্ৰত্যেক কাৰ্যক্ৰমেৰে সামিল হেলে অত্যন্ত উৎসাহ নিষ্ঠাপৰ ভাৱেৰে তব্লিক কাৰ্য কৰু নূত অতিথি সেইব কৰু তৰুণী যুৱতী ঔ বৃদ্ধা মহিলা উভয় উত্তম নমুনা চে উল্লেখ কৰমিতি সে প্ৰাপ্ত বয়স্কা হেৰি সিমি ମୋ ମନରେ ତାଙ୍କ ପ୍ରତି ସମ୍ମାନ ବୃଦ୍ଧି ଘଟିଚାଲିଥିଲା ପୁନଶ୍ଚ ସେ ଉଲ୍ଲେଖ କରନ୍ତି ଆମମାନଙ୍କୁ ମାନବ ସେବା କରିବାର ଆବଶ୍ୟକତା ରହିଛି ଅଭାବୀ ଦିନ ଦରିଦ୍ରମାନଙ୍କର ଧ୍ୟାନ ରଖିବା ଉଚିତ ଅନ୍ୟପଟରେ ଅମତୁ ନୂର ସାହେବା ଅଣସମ୍ପର୍କୀୟ ସଦସ୍ୟଙ୍କ ସେବା ସକାଶେ ବର୍ଷ ବର୍ଷ ଧରି ନିଜର ଅସ୍ତିତ୍ୱକୁ ସେମାନଙ୍କ ପାଇଁ ଉତ୍ସର୍ଗ କରିଦେଇଥିଲେ ନିଜ ପାଇଁ ସେ କେବେ ହେଲେ ସମୟ ଦେଇନାହାନ୍ତି ସେହିପରି ଆଉ କେତେକ ଆଫ୍ରିକୀୟ ଆମେରିକୀୟ ମହିଳାମାନେ ତାଙ୍କ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ସ୍ୱର୍ଗତା ଆମମାନଙ୍କ ସହିତ ପ୍ରେମମୟ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ଏହମେଦିୟତର ଶିକ୍ଷା ସମ୍ପର୍କରେ ଆମମାନଙ୍କୁ ଅନେକ କଥା ଅବଗତ କରାଇଥିଲେ ଅଲ୍ଲା ତାଲା ସ୍ୱର୍ଗତାଙ୍କର ସନ୍ତାନ ସନ୍ତୀଙ୍କୁ ମଧ୍ୟ ତାଙ୍କର ପୁଣ୍ୟାବଳୀ ଗୁଡ଼ିକୁ ଅବ୍ୟାହତ ରଖିବା ପାଇଁ ଓ ଖିଲାଫତ ସହିତ ସଂଶ୍ଳିଷ୍ଟ ରହିବାକୁ ସାମର୍ଥ୍ୟ ପ୍ରଦାନ କରନ୍ତୁ स्वर्गता खिलाफत सहित संपर्क सम्पर्क रक्षाकरे सहित मोर पुण्य आज्ञापालनकारी विनततार नमुना प्रदर्शनकारी महिला ले अल्ला तल प्रति सदेह हुतु वैकुण्ठे स्तरको उन्नित गरु तृतीय जनाजा हेर्छ सम्मानीय स्वर्गता बिसमला बेगम साहेबर ततिको नाम नासिर अहमद खान् साहेब बादुर शेर साहेब हिफाजते खास अर्थात विशेष अङ्गरक्षी बाहिनी सदस्य थिए चलित जुन मास चौध तारिख दिन चौरासी वर्ष बयसे त्यो घटि इनाल इलाहे ओ इना जे ओन तंशर अहमेदियत पिता चौधरी मजहरुल हक खान साहेब अफ काठगढीको माध्यम आसिला कादिया बोर्डिङ स्कुल वा सौभाग्य लाभत मसीह सलाम अल्सलात निजर वस्त्र कल्याण पूर्वक प्रदान गरिँचज पुत्री दुईजना पुत्र तंकर गोटी पुत्र मेहमुद अहमद साहेब फिजीर मोबालिक सिलसिला ओ अमीर जमात जमत अटंती मेहमुद साहेब उल्लेख गरिताश्रीको वियोग ପରେ ଭୂମିରୁ ଯାହାକିଛି ଅର୍ଥ ପ୍ରାପ୍ତ ହେଉଥିଲା ମାତା ସେହି ପ୍ରାପ୍ତ ଅର୍ଥକୁ ସର୍ବପ୍ରଥମେ ଚାନ୍ଦା ପଇଠ କରିଦେଉଥିଲେ ପିତାଶ୍ରୀଙ୍କ ପେନ୍ସନର ଅର୍ଥରେ ସେ କୌଣସି ବସ୍ତୁ ଖରିଦ କରିବାରେ ବିନିଯୋଗ କରୁନଥିଲେ ପର ଉକ୍ତ ଟଙ୍କାରୁ ରାଶିରୁ ସେ ଦକ୍ଷିଣ ତାହେରାବାଦରେ ଏକ ମସ୍ଜିଦ୍ ନିର୍ମାଣ କରିଥିଲେ ସେ ଆମମାନଙ୍କୁ ସର୍ବଦା ଏହି ଉପଦେଶ ଦେଉଥିଲେ ଯେ ଖିଲାପତ୍ର ପଣତକାନୀକୁ ଜାବୁଡ଼ି ଧରିଥାଅ ସର୍ବଦା ପୁନଶ୍ଚ ମେହମୁଦ ସାହେବ ଉଲ୍ଲେଖ କରିଛନ୍ତି ସ୍ୱର୍ଗତ ପିତାଙ୍କ ବିୟୋଗ ଅନ୍ତେ ଆମ ସମସ୍ତ ସନ୍ତାନମାନଙ୍କୁ ବାପା ମା'ର ସେ ସ୍ନେହ ଆଦର ଦେଇଥିଲେ ଏବଂ କେବେବି ଆମକୁ ପିତାଙ୍କର ଅନୁପସ୍ଥିତି ଅନୁଭବ ହେବାକୁ ଦେଇନଥିଲେ ମୁଁ ଯେତେବେଳେ ଜାମିଆ ଅହମଦିଆର ପ୍ରଥମ ଶ୍ରେଣୀରେ ଅଧ୍ୟୟନରତ ଥିଲି ସେତେବେଳେ ମୋ ମାତା ମୋତେ କହିଲେ ତୁମେ ଧର୍ମର ସେବା କରିବା ପାଇଁ निजको उत्सर्ग गरिम र जे तैनक धर्म सकाशे तुमे निज कु उत्सर्ग गरिदेछ उपस्थित खलिफा तुमको जेउबि छिडा गरिदे तिमी छिडाइज ए शेष निश्वास पर्यन्त से मे उपदेश मेहमुद साहेब उल्लेख गरी प्रारम्भले आम गाँउरू केवल पिताश्री हिँड रबुवा आसि ବସତି ସ୍ଥାପନ କରିଥିଲେ ଅର୍ଥାତ୍ ସ୍ଥାନାନ୍ତରିତ ହୋଇଯାଇଥିଲେ ଏଣୁ ଆମର ସମସ୍ତ ବନ୍ଧୁ ପରିଜନ ଅନେକ ସମୟରେ ରବୁଆ ଆସୁଥିଲେ ଆମ ଘରକୁ ସେମାନଙ୍କ ରହଣି ଓ ଖାଇବାର ଆୟୋଜନ ପ୍ରସନ୍ନଚିତର ସହିତ ମୋ ମାତା କରୁଥିଲେ ଏବଂ ଅତି ଆଡ଼ମ୍ବରତାର ସହ ନିଜର ସମ୍ବଳ ଠାରୁ ବଳି ଅତିଥି ସତ୍କାର କରୁଥିଲେ ପଡ଼ୋଶୀମାନଙ୍କର ଅଧିକାର ତଥା କର୍ତ୍ତବ୍ୟ ପ୍ରତି ବେଶ୍ ଯତ୍ନବାନ ଥିଲେ ମୋର ସହପାଠୀମାନଙ୍କୁ ମଧ୍ୟ ସର୍ବଦା ନିଜର ସନ୍ତାନ ପରି ମନେ କରୁଥିଲେ ଏବଂ କହୁଥିଲେ ଯେ ତୁମର ଯେଉଁ ସହପାଠୀ ବନ୍ଧୁମାନେ ରହିଛନ୍ତି ସେମାନେ ବାହାରୁ ଅର୍ଥାତ୍ ପରଦେଶରୁ ଆସିଛନ୍ତି ସେମାନଙ୍କୁ ନିଜ ଘରକୁ ନେଇ ଆସିବ କାରଣ ସେମାନଙ୍କର ଜାମିଆରେ ମନ ଲାଗୁ ରହୁନଥିବ ଜାମିଆର ଅନେକ ଛାତ୍ରଙ୍କୁ ମାଆ ପରି ସେ ସ୍ନେହ ଆଦର କରୁଥିଲେ ସେହି ସ୍ନେହର ଅନେକ ମୁବଲ୍ଲିକମାନେ ସାକ୍ଷ୍ୟ ଅଟନ୍ତି ସ୍ୱର୍ଗତା ମାତାଙ୍କ ସ୍ନେହ ପ୍ରାପ୍ତ କରିବାରେ ପାକିସ୍ତାନ ବ୍ୟତୀତ ଇଣ୍ଡୋନେସିଆ ଓ ଆଫ୍ରିକା ଆଦି ଦେଶର ଛାତ୍ରମାନେ ଅନ୍ତର୍ଭୁକ୍ତ ଅଛନ୍ତି ମେହମୁଦ ସାହେବ କୁହନ୍ତି ଯେ ତାଙ୍କ ନିକଟରେ ଯେତେବେଳେ ପଇସା ରହୁଥିଲା ସେ ସମସ୍ତ ଟଙ୍କାକୁ ବାଣ୍ଟି ଦେଉଥିଲେ କିମ୍ବା ଚାନ୍ଦାରେ ପଇଠ କରିଦେଉଥିଲେ କିନ୍ତୁ କୌଣସି ବ୍ୟକ୍ତିଙ୍କ ନିକଟରେ ସାହସ ନଥିଲା ଯେ କେହି ତାଙ୍କୁ ଏକଥା କହିପାରିବ ଯେ ଆପଣ ନିଜ ପାଖରେ ମଧ୍ୟ କିଛି ଅର୍ଥ ରଖିଛନ୍ତି मुबल्लिक महमूद साहेब कर्मभूमि कर्मरत थाहा जो निज माता जनाजाले साम हुन्छ फिजिएर निजर कार्य निजर कर्तव्य सम्पादन गरुन अल्ला त धैर्य ओ शान्ति प्रदान गरु एवं तताको सन्तन सन्तन्ती मध्य धैर्य साहस प्रदान प्रदानु अल्ला स्वर्गताको प्रति वैकुंठ सदेह हुन् वैकुण्ठतरको उन्नितु चतुर्थ जनाजा हेर्छ कर्नल जावेद रुश्दी साहेब से चौधरी अब्दुल गनी रुश्दी अफ राउलपिंडी सुपुत्र थे कि दिन तेज़े वियोग घटी इन्नालीहे ओना इन्ना जो अल्लाहता कृपा स्वर्गत जावेद साहेब वसियात करते सेनु अवसर ग्रहण करवा सबु समयपाई जमायतर सेवापाई निज को उत्सर्ग करते सेक्रेटरी तालीम सेक्रेटरी वक्फे जदीद ସେକ୍ରେଟାରୀ ରିସ୍ତା ନାତା ବ୍ୟତୀତ ନିଜ ହଲକାର ସେକ୍ରେଟେରୀ ଓସାୟା ଭାବରେ ସେବା ସମ୍ପାଦନ କରିବାର ସୌଭାଗ୍ୟ ଲାଭ କରିଥିଲେ ସେ ତିନିଥର ସଦର ହଲ୍କା ସାଟେଲାଇଟ୍ ଟାଉନ୍ ରାଉଲପିଣ୍ଡି ମଧ୍ୟ ରହିଛନ୍ତି ସେ ବହୁତ ଦୁଆକାରୀ ବ୍ୟକ୍ତି ଥିଲେ ଗୁପ୍ତ ରୂପେ ଅଭାବୀ ଲୋକମାନଙ୍କର ଆର୍ଥିକ ସାହାଯ୍ୟ କରୁଥିଲେ ସହାନୁଭୂତିପୂର୍ଣ୍ଣ ସ୍ୱଭାବର ବ୍ୟକ୍ତିତ୍ୱ ଥିଲେ ସମ୍ପର୍କୀୟ ପରିଜନ ପଡ଼ୋଶୀ ଅନ୍ୟାନ୍ୟ ଲୋକମାନଙ୍କର ସର୍ବଦା ଦୁଃଖ ଦୁର୍ଦ୍ଦଶାରେ ଉପସ୍ଥିତ ରହି ତାଙ୍କର ସାହାଯ୍ୟ ସହଯୋଗ କରୁଥିଲେ ଜଣେ ଭଲ ବ୍ୟବସ୍ଥା ତଥା ଆୟୋଜନକାରୀ ବ୍ୟକ୍ତି ଥିଲେ ସମସ୍ତ ପ୍ରସଙ୍ଗକୁ ଭଲ ଭାବରେ ବୁଝି କାର୍ଯ୍ୟ କରୁଥିଲେ ଅଲ୍ଲା ତାଲା ସ୍ୱର୍ଗତଙ୍କ ପ୍ରତି ସଦେହ ହୁଅନ୍ତୁ ଓ ବୈକୁଣ୍ଠରେ ତାଙ୍କ ସ୍ତରକୁ ଉନ୍ନୀତ କରନ୍ତୁ الحمد لله الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا من يهده الله فلا مضل له ومن يضلل فلا هادي له ونشهد ان لا اله الا الله ونشهد ان محمدا عبده ورسوله عباد الله رحمكم الله ان الله يامر بالعدل واللسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون اذكروا الله يذكركم ودوه يستجب لكم ولذكر الله أكبر